तो आज ही हमें देखियो शेड्यूल ट्राइब। तो जो मैंने एक्चुअली सोशल जस्टिस क्लास ज्वाइन करना हो, देखें एक्चुअली ज्वाइन फ्रॉम द एप्लीकेशन, श्री आई एस एप्लीकेशन। आउ पीडीएफ जहाँ भी जहाँ दरकार सब मुझ श्री आई एस एप्लीकेशन पकई देवी। तो जो मानकर मैंने पीडीएफ दरकार जहाँ भी दरकार तो सेमाने सेठ ही पाई पारियो। सो तो मैंने सेठ ही ज्वाइन करो। तापर आमर नेक्स्ट स्टार्ट हो सोसाइटी, इंडियन सोसाइटी। तो से भी तुम 70 to 80 मार्क्स आसो क्वेश्चन। सो मेजर चंक इन द पेपर वन, जीएस पेपर वन, एंड दैट इज वेरी स्कोरिंग अल्सो। जदि से जॉइन करें चाहूँ देन यू कैन एक्चुअली जॉइन फ्रॉम द श्री आईएएस एप्लीकेशन। तो ये हमें क्लास स्टार्ट करेंगे। ओके सो शेड्यूल ट्राइब तो सी भी गोटे वल्नरेबल सेक्शन, जो तुम कही डिफरेंट वल्नरेबल सेक्शन तुम पढ़ू बर्तन मुझे। तो शेड्यूल ट्राइब दैट इज अल्सो वल्नरेबल सेक्शन। सो दे आर एक्चुअली फेसिंग लॉट्स ऑफ इश्यूज, लॉट्स ऑफ इश्यूज। ओके सो दैट्स व्हाई दे आर वन ऑफ द वल्नरेबल सेक्शन। तो से भी प्रोटेक्ट करियर अच्छे, तो से प्रोटेक्ट करेंगे आम मैं कौन अच्छी मेनि इनट्यूशनल प्रोजन भी अच्छी, इनट्यूशन सहित भी तापी मैंने कौन कह कन्स्टिट्यूशन प्रोजन भी अच्छी, तापी पॉलिसी भी तैयारी होती है ना। तो से सब जिन देखा आज। सो द इंडियन कन्स्टिट्यूशन रिकग्नाइज एज ट्राइबल कम्युनिटीज आज शेड्यूल ट्राइब। ओके ट्राइबल कम्युनिटी जो अच्छे शेड्यूल ट्राइब कराए अंडर शेड्यूल वी एंड डिफाइंड एज ट्राइब्स और ट्राइबल कम्युनिटीज स्पेसिफाइड अंडर आर्टिकल 342 ऑफ द कॉन्स्टिट्यूशन बिकॉज इट इज मेन्शन इन द शेड्यूल 5 ऑफ आर्टिकल 342 दैट्स व्हाई दे आर कॉल्ड अ शेड्यूल। ओके जदि केबे पचारे पचारे ऑलरेडी यूपीएससी पचारे व्हाई दे आर कॉल्ड शेड्यूल। ओके सो एज पर द सेंसस 2011 दे मेक 8.2%, दैट्स व्हाई यू हैव 7.5% आई थिंक रिजर्वेशन फॉर देम कमेंसुरेटिंग विद देयर पॉपुलेशन ऑफ इंडियन पॉपुलेशन। सो प्रिमिटिव ट्रेड्स तांकर माने कोन हेले तमे ताकू ट्राइब कह जीव कहीं ना आज जो मैंने ट्राइब अच्छे कल से मे बी दे विल बी इन द मेन स्ट्रीम सोसाइटी डिपेंडिंग अपन देयर इम्प्रूवमेंट। तो गोटे सेक्शन को गोटे सोसाइटी को यदि ट्राइबल कह तुम ट्राइब कह कौन दरकार मैंने व्हाट इज द रिक्वायरमेंट सो दैट यू कैन कॉल देम ट्राइब। तो सेटा पर भी बेले पचारे है हाउ यू कैन डिफाइन ए ट्राइब। सो दैट इज प्रिमिटिव ट्रेड्स मैंने से पुणा कालिया लाइफ लाइफ स्टाइल अच्छी। ओके जियोग्राफिकल आइसोलेशन तेरे मैंने इतने कम्युनिकेशन ना कि आउटसाइड वर्ल्ड सहित कम्युनिकेशन रोनी। ओके आउटसाइड वर्ल्ड सहित कम्युनिकेशन रोनी। देन तुम आउ कौन कौन अच्छी डिस्टिंक्टिव कल्चर मैं तुम तरह जहाँ कल्चर से तुम मेनली जो मेन स्ट्रीम सोसाइटी जो कल्चर अच्छी तरह टी डिफरेंट होती है। देन आवर्जन टू इंटरैक्शन विद द आउटसाइड वर्ल्ड सो दे डोंट वांट टू इंटरैक्ट विद आउटसाइड वर्ल्ड। इकोनोमिक बैकवर्डनेस तमाने कौन एबे भी सेमाने एक्चुअली हंटिंग गैदरिंग रे माने दे आर एक्चुअली लिमिटेड इन दैट स्पीयर ओनली हंटिंग गैदरिंग। ओके सो दीज आर सोसाइटीज डिफाइनिंग द ट्रेड्स। सो दीज आर द ट्रेड्स व्हिच डिफाइन दैट सेक्शन इज ए ट्राइबल सोसाइटी। ओके सो जनरली स्पीकिंग एसटी लिव इन टू सेपरेट जियोग्राफिक रीजन, वन इज सेंट्रल इंडिया आमर को जगह अच्छा मेनली आउ गोटे नॉर्थ ईस्ट इंडिया इंडिया नॉर्थ ईस्ट एरिया जमीन सेंट्रल इंडिया आम कौन कौन अच्छी आमर जहाँ भी आमर ये मैंने छत्तीसगढ़ झारखंड ओडिशा मध्यप्रदेश आउ तुम किसी पार्ट ऑफ महाराष्ट्र जहाँ भी अच्छी। तो से ही पार्ट तुम जो मैंने ट्राइबल अच्छे सेंट्रल इंडिया ट्राइब तो कहुए आउ कि नॉर्थ ईस्टर्न है दीटा दीटा शेड्यूल 5 शेड्यूल 6 अच्छी है तुम देखिए शेड्यूल 5 शेड्यूल 6 कॉन्स्टिट्यूशन भल से पढ़ी मैंने तुम क्वालिटी देन यू विल बी रिमेम्बरिंग। सो ग्रेटेस्ट एसटी पॉपुलेशन आज फाउंड इन ओडिशा झारखंड एंड छत्तीसगढ़ दैट्स वे दिस बिकम्स वेरी इंपॉर्टेंट। ओके अकॉर्डिंग टू सेंसस फिगर द लिटरेसी रेट ऑफ एसटी दैट हैज इंप्रूव्ड फ्रॉम 47.1% टू 59% एंड फॉर मेल इट इज 68.5% एंड फॉर फीमेल इट इज 49.40%। और तांकर माने एक्चुअली माने सेफगार्ड करने गोटे इंस्टीट्यूशन अच्छी दैट इज कॉल्ड एज नेशनल कमिशन फॉर शेड्यूल ट्राइब एंड दैट इज ए कॉन्स्टिट्यूशनल बॉडी एंड दैट वाज मेंशन इन अंडर द आर्टिकल 338A 338 तुम कौन थी नेशनल कमिशन फॉर शेड्यूल कास्ट NSNCSC 338A कौन NCST है आउ NCST भी तुम देखुला क्या एंग्लो इंडियन भी देखुला मन रखी या क्वेश्चन पचार दिए। ओके बाय 89th कॉन्स्टिट्यूशनल अमेंडमेंट एक्ट 2003 तुम एड है। सो दिस इज द थिंग दैट इज एक्चुअली देयर। तापरे आमर शेड्यूल ट्राइब कॉन्स्टिट्यूशनल प्रोविजन कौन कौन अच्छी
ଦାଟ ଅଲସୋ ୟୁ ହାଭ୍ ଟୁ ରିମେମ୍ବର, କାହିଁକିନା ଯଦି ପଚାରିଦିଏ ଯଦି ତୁମର ମାନେ ଏଠି ଯଦି ନ ମାନେ ତୁମର ମେନ୍ ଏକ୍ଜାମିନେସନ୍ ଯଦି ନ ଆସେ ଦେନ୍ ଦେ ମେ ଆସ୍କ ୟୁ ଇନ୍ ଦ ଇଣ୍ଟରଭ୍ୟୁ ଅଲସୋ, ବିକଜ୍ ଓଡ଼ିଶା ଏ ସାଇଜେବୁଲ ଟ୍ରାଇବାଲ ପପୁଲେସନ୍ ୱି ହାଭ୍, ଓଡ଼ିଶା ସାଇଜେବୁଲ ଟ୍ରାଇବାଲ ପପୁଲେସନ୍ ୱି ହାଭ୍, ସୋ ଦ୍ୟାଟ୍ସ ୱାଏ ଦିସ୍ ବିକମ୍ ଭେରି ଇମ୍ପୋର୍ଟାଣ୍ଟ ଫର୍ ୟୋର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭିୟୁ। ସୋ ଦ ଷ୍ଟେଟ୍ ଇଜ୍ ରିକ୍ୱାର୍ଡ ଟୁ ସେଫ୍ ଗାର୍ଡ ଆର୍ଟିକଲ 46 ଦ୍ୟାଟ୍ ଇଜ୍ ଦ ଡିପିଏସ୍ପି ଫର୍ ଦ ୱିକର୍ ସେକ୍ସନ୍ ଅଫ୍ ଦ ପପୁଲେସନ୍ ଫ୍ରମ୍ ଦ ପ୍ରୋଭାଇଡ୍ ଦେମ୍ ସୋସିଆଲ ଅର୍ ଟୁ ପ୍ରୋଟେକ୍ଟ ଦେମ୍ ଫ୍ରମ୍ ସୋସିଆଲ ଇନଜଷ୍ଟିସ୍ ଆଣ୍ଡ ଟୁ ପ୍ରୋଟେକ୍ଟ ଦେମ୍ ଅଲ୍ ସର୍ଟ ଅଫ୍ ଏକ୍ସପ୍ଲୋଇଟେସନ୍ ୱାଇଲ୍ ଅଲ୍ସୋ ପ୍ରମୋଟିଂ ଦେୟାର ଇକୋନୋମିକ୍ ଆଣ୍ଡ ଏଜୁକେସନାଲ ଇଣ୍ଟରେଷ୍ଟ। ତାମାନେ କ'ଣ, ଷ୍ଟେଟ୍ ଯାହା ବି ଆମର ଇକୋନୋମିକାଲ ବ୍ୟାକୱାର୍ଡ ଅଛନ୍ତି କିମ୍ବା ସୋସିଆଲି ବ୍ୟାକୱାର୍ଡ ଅଛନ୍ତି ଯେଉଁ ସେକ୍ସନ୍ ଅଛନ୍ତି ସେମାନଙ୍କ ପ୍ରମୋସନ୍ ପାଇଁ କାମ କରିବ। ଆର୍ଟିକଲ 350 କ'ଣ, ଇନଷ୍ଟ୍ରକ୍ସନ୍ ଇନ୍ ଦ ମଦର ଟଙ୍ଗ, ଓକେ ଦିସ୍ ଇଜ୍ ଇମ୍ପୋର୍ଟାଣ୍ଟ, ଓକେ ଏଇଟା ମନେ ରଖିବ। 243 ସିଟ୍ସ ରିଜର୍ଭେସନ୍ ଇନ୍ ଦ ପଞ୍ଚାୟତ, ତାଙ୍କ ପାଇଁ ଅଛି। ଦେଖ ପଞ୍ଚାୟତରେ ତମର ଏସ୍ସି ଏସ୍ଟି ୱିମେନ୍ ପାଇଁ ଅଛି, ଓବିସି ପାଇଁ ନାହିଁ। ଦେଖ ଆର୍ଟିକଲ 275 ଗ୍ରାଣ୍ଟସ୍ ଆର୍ ମେଡ୍ ଟୁ ସର୍ଟେନ୍ ଷ୍ଟେଟ୍ସ, ଓକେ ଇନକ୍ଲୁଡିଂ ଦ କନଷ୍ଟିଟ୍ୟୁସନ୍ ଫିଫ୍ଥ ଆଣ୍ଡ ସିକ୍ସ ସେଡ୍ୟୁଲ। ଦେନ୍ 330 ସିଟ୍ସ ରିଜର୍ଭ ଫର୍ ଏସ୍ଟିଜ୍ ଇନ୍ ଦ ଲୋକସଭା, 337 ସିଟ୍ସ ଫର୍ ଏସ୍ଟିଜ୍ ଇନ୍ ଷ୍ଟେଟ୍ ଲେଜିସ୍ଲେଚର୍ ଆର୍ ରିଜର୍ଭ, ଓକେ। ସୋ ଦିଜ୍ ଆର୍ ଦ ଆର୍ଟିକଲ୍ସ ଫର୍ ଦ ଦିଜ୍ ଆର୍ ମେନ୍ସନ୍ ଇନ୍ ଦ କନଷ୍ଟିଟ୍ୟୁସନ୍ ଫର୍ ଦେୟାର ସେଫ୍ଗାର୍ଡ। ଦେନ୍ ହ୍ୱାଟ ଆର୍ ଦ ଇସ୍ୟୁଜ୍ ଫେସ୍ ବାଇ ଏସ୍ଟି, ସୋ ଦ୍ୟାଟ୍ ସୋ ଇଟ୍ ଇଜ୍ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ କୋଶ୍ଚିନ୍ ଆସିବ ତୁମେ ଏଆର୍ ଉପରେ ଅଧିକ କୋଶ୍ଚିନ୍ ଆସିବ। ଓକେ, ସୋ ଇସ୍ୟୁଜ୍ ଫେସ୍ ବାଇ ଏସ୍ଟିଜ୍, ସୋ ଦ୍ୟାଟ୍ ଇଜ୍ ଫାର୍ଷ୍ଟ ଥିଙ୍ଗ ଇଜ୍ ଲସ୍ ଅଫ୍ ଓନରସିପ୍ ଅଫ୍ ଲ୍ୟାଣ୍ଡ, ଓକେ। ତାମାନେ କ'ଣ, ମାନେ ବାହାର ଲୋକ ଆସିଲେ ସେ ଏରିଆକୁ, ତାଙ୍କ ଲ୍ୟାଣ୍ଡକୁ ସବୁ କ୍ୟାପଚର୍ କଲେ, ଦେ କ୍ୟାପଚର୍ ଦେୟାର ଲ୍ୟାଣ୍ଡ ଆଣ୍ଡ ଦେ ଏଲିଏନେଟେଡ୍ ଦେମ୍ ଫ୍ରମ୍ ଦେୟାର ଲ୍ୟାଣ୍ଡ। ତାମାନେ କ'ଣ, ଆମେ ବାହାରୁ ଯାଇକି ତାଙ୍କୁ ତାଙ୍କ ଜାଗାରେ ହଟେଇଦେଲେ, ଆମେ ତାଙ୍କର ଯାହା ବି ରିସୋର୍ସେସ୍ ଥିଲା ତାଙ୍କୁ ସବୁ ୟୁଜ୍ କଲେ ତାଙ୍କୁ ହଟେଇଦେଲେ, ଓକେ। ସୋ ଦ୍ୟାଟ୍ ଇଜ୍ ଅଲସୋ ୱାନ୍ ଅଫ୍ ଦ ଇସ୍ୟୁ ଲସ୍ ଅଫ୍ ଓନରସିପ୍। ଦ ଇଣ୍ଡିଜିନିୟସ୍ ପିପଲ୍ ହାଡ୍ ଅନରେଷ୍ଟ୍ରିକ୍ଟେଡ୍ ଓନରସିପ୍ ଆଣ୍ଡ ମ୍ୟାନେଜମେଣ୍ଟ ରାଇଟ୍ ଓଭର ନ୍ୟାଚୁରାଲ ରିସୋର୍ସେସ୍ ଇନକ୍ଲୁଡ୍ ଲ୍ୟାଣ୍ଡ ଉଡ୍ ଆନିମଲ୍ ୱାଟର ଆଣ୍ଡ ଇଟିସି ଅଣ୍ଟିଲ୍ ବ୍ରିଟିଶ ପିରିୟଡ୍। ବ୍ରିଟିଶ ମାନେ ଆସିଲେ ସେମାନେ କ'ଣ କଲେ, ଦେ ଆକ୍ଚୁଆଲି ଆଫେକ୍ଟେଡ୍ ଦ ଟ୍ରାଇବାଲ୍ ସୋଭରେନିଟି, ଓକେ। ସୋ ଟ୍ରାଇବାଲ୍ ସୋଭରେନିଟି ୱାଜ୍ ସୁପରସେଡ୍ ବାଇ ଦ ଷ୍ଟେଟ୍ କଣ୍ଟ୍ରୋଲ ଆଜ୍ ଏ ରେଜଲ୍ଟ ଅଫ୍ ଦ ରାଇଜ୍ ଅଫ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଇନ୍ ଇଣ୍ଡିଆ ଆଣ୍ଡ ଦ ଫାଇଣ୍ଡିଂ ଅଫ୍ ଦ ମିନେରାଲ୍ସ ଆଣ୍ଡ ଅଦର ରିସୋର୍ସେସ୍ ଇନ୍ ଟ୍ରାଇବାଲ୍ ଇନହେରିଟେଡ୍ ଏରିଆ। ତମେ ଦେଖିବ ଯେତିକି ଆମର ମିନେରାଲ୍ ଅଛି, ମାକ୍ସିମମ୍ ଯେଉଁ ମିନେରାଲ୍ ଅଛି ସେଟା ମେନ୍ଲି ତମର ଟ୍ରାଇବାଲ୍ ଇନହେରିଟେଡ୍ ଏରିଆ ଅଛି। ତ ତାକୁ ଏକ୍ସଟେଣ୍ଡ କରିବା ବେଲେ କ'ଣ, ମାନେ ଟ୍ରାଇବାଲ୍ ହଟେଇଦେଲେ ସେମାନେ ଆସିକି, ତ ସେଇ ସେତେବେଳୁ ତାଙ୍କର ଟ୍ରାଇବାଲ୍ ଏ ଯେଉଁ ଏଲିନେସନ୍ କୁହାଯାଏ, ଟ୍ରାଇବାଲ୍ ଲ୍ୟାଣ୍ଡ ଏଲିନେସନ୍, ତ ସେବେଠୁ ତାଙ୍କର ଷ୍ଟାର୍ଟ ହେଇଗଲା। ଆଉ ଦ୍ୟାଟ୍ସ ୱାଏ ନାଓ ଦେ ଆର୍ ଡିପ୍ରାଇଭ୍ଡ, ଓକେ। ସୋ ଆଫ୍ଟର ଗେନିଙ୍ଗ ଇଣ୍ଡିପେଣ୍ଡେନ୍ସ ଦ ଡେଭଲପମେଣ୍ଟ ପ୍ରୋସେସ୍ ଗେନ୍ ମୋମେଣ୍ଟମ୍ ପୁଟିଂ ମୋର୍ ଷ୍ଟ୍ରେନ୍ ଅନ୍ ଦ ଲ୍ୟାଣ୍ଡ ଫରେଷ୍ଟ, ତ ସେଇଟାକୁ ଆମର ଫରେଷ୍ଟ କ୍ଲିୟରାନ୍ସ ଦରକାର, ଆମର ଲ୍ୟାଣ୍ଡକୁ ମାନେ ଖାଲି କରିବା ଦରକାର, ଭ୍ୟାକେଟ୍ କରିବା ଦରକାର, ସୋ ଦ୍ୟାଟ୍ ୱି କ୍ୟାନ୍ ଆକ୍ଚୁଆଲି ଏକ୍ସଟ୍ରାକ୍ଟ ଦ ମିନେରାଲ୍ସ। ତ ସେଥିପାଇଁ ସେମାନଙ୍କ ଡିସପ୍ଲେସମେଣ୍ଟ ହେଉଛି ଅଧିକ, ସୋ ଦ୍ୟାଟ୍ ଇଜ୍ ଆକ୍ଚୁଆଲି ୟୁ କ୍ୟାନ୍ ରାଇଟ୍ ଡାଉନ୍ ଡିସପ୍ଲେସମେଣ୍ଟ ଅଫ୍ ଟ୍ରାଇବାଲ୍ ଫ୍ରମ୍ ଦ ଲ୍ୟାଣ୍ଡ, ଡିସପ୍ଲେସମେଣ୍ଟ ଅଫ୍ ଟ୍ରାଇବାଲ୍। ଡିସପ୍ଲେସମେଣ୍ଟ ଅଫ୍ ଟ୍ରାଇବାଲ୍ସ ଫ୍ରମ୍ ଦେୟାର ଲ୍ୟାଣ୍ଡ, ଟିକେ ଟିକେ ଲେଖୁଥା ମୁଁ ଯାହା ବି ପଢ଼ାଉଛି, କମ୍ ସେ କମ୍ ଗୋଟେ ରଫ୍ ନୋଟ୍ କରିଦିଅ। ଆଉ ନୋଟ୍ ଦରକାର କେବଳ ଆପ୍ଲିକେସନ୍ରେ ମିଳିବ, ଆପ୍ଲିକେସନ୍ରେ ତୁମେ ଯାଇକି ଦେଖିପାରିବ, ମୁଁ ଇଆଡ଼ୁ ସିଆଡ଼ୁ ସବୁ ଖୋଜି ଖାଜିକି ଆଣିକି ତୁମମାନଙ୍କୁ ଦେଉଛି, ସୋ ଦ୍ୟାଟ୍ ୟୁ କ୍ୟାନ୍ ଗେଟ୍ ଦ ହୋଲିଷ୍ଟିକ୍ ପିକ୍ଚର୍। ସୋ ଆଜ୍ ଏ ରେଜଲ୍ଟ ଦ ଇଣ୍ଡିଜିନସ୍ ପିପୁଲ ୱେଆର୍ ଟୋନ୍ ଫ୍ରମ୍ ଦେୟାର ଟ୍ରାଡିସନାଲ ମୁରିଙ୍ଗସ୍ ଆଣ୍ଡ ଲେଫ୍ଟ ୱିଦାଉଟ୍ ଏ ଷ୍ଟେବୁଲ ସୋର୍ସ ଅଫ୍ ଇନକମ୍ ଆଜ୍ ଦ ଆଇଡ଼ିଆଜ୍ ଅଫ୍ ପ୍ରୋଟେକ୍ଟ ଫରେଷ୍ଟ ଆଣ୍ଡ ନ୍ୟାସନାଲ୍ ଫରେଷ୍ଟ ସରି ନ୍ୟାସନାଲ୍ ଫରେଷ୍ଟ ଗେନ୍ ପପୁଲେଟ। ତାମାନେ କ'ଣ, ତାଙ୍କର ଆଉ ଯେଉଁଟା ଏଇ ଫରେଷ୍ଟ ଆଉ ତାଙ୍କର ରହିଲେ, ଏଇଟା କେବଳ ତମ ନେସନ୍ରେ ହେଇଗଲା, କିନ୍ତୁ ତା ଫଳରେ ସେମାନେ କ'ଣ ପାଇଲେ, ଆମେ ଯେତେବେଳେ ତାଙ୍କର ଫରେଷ୍ଟ ନେଇଗଲେ, ହ୍ୱାଟ ଡିଡ୍ ଦେ ଗେଟ୍, ସେମାନେ କେବଳ ପାଇଲେ କ'ଣ, ଡିସପ୍ଲେସମେଣ୍ଟ। ତ ସେଥିପାଇଁ ତାଙ୍କର ଯାହା ବି ପଭର୍ଟି ଆସିଲା, ଯାହା ବି ତାଙ୍କର ମାନେ ଅଣ୍ଡର ଡେଭଲପମେଣ୍ଟ ରହିଲା, ତାକୁ ଆକ୍ଚୁଆଲି ଇରେଡିକେଟ୍ କରିବା କାହାର କାମ, ଷ୍ଟେଟ୍ର କାମ, ଓକେ। ଯାହା ବି ଅଣ୍ଡର ଡେଭଲପମେଣ୍ଟ ରହିଲା ତାର କାମ କାହାର, ଷ୍ଟେଟ୍ର କାମ, କାହିଁକି ନା ୟୁ କ୍ୟାନଟ୍ ଲିଭ୍ ଏ ସେକ୍ସନ୍ ବିହାଇଣ୍ଡ, ଆମକୁ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଦେନ୍ ଇଲିଟ୍ରେସି, ତମେ ଦେଖିଦିଅ ସେ ଏରିଆରେ, ତମେ ନିଜେ ବି ଦେଖିଲ, କମ୍ପେୟାର୍ ଟୁ ଦ ନ୍ୟାସନାଲ୍ ଆଭରେଜ୍ ଦେ ଲିଟ୍ରେସି ରେଟ୍ ଇଜ୍ ଅଲ୍ସୋ ଭେରି ଲେସ୍। ସୋ ଦେର୍ ଇଜ୍ ନୋ ଡିନାଇଂ ଦ୍ୟାଟ୍ ଏଜୁକେସନ୍ ମେ ହେଲ୍ପ ଟ୍ରାଇବାଲ୍ ପିପଲ୍ ଇମ୍ପ୍ରୁଭ୍ ଦେମ୍ସେଲ୍ସ ଆଣ୍ଡ ଇନକ୍ରିଜ୍ ଦେୟାର ଇନ୍ଭଲ୍ଭମେଣ୍ଟ ଇନ୍ ଦ ଡେଭଲପମେଣ୍ଟାଲ ପ୍ରୋସେସ୍, ବଟ୍ ଦେ ଆର୍ ଷ୍ଟିଲ୍ ସର୍ଟେନ୍ ବ୍ୟାରିୟର୍ସ ଦ୍ୟାଟ୍ ପ୍ରିଭେଣ୍ଟ ଟ୍ରାଇବାଲ୍ ପିପଲ୍ ଫ୍ରମ୍ ଏନ୍ରୋଲିଂ ଇନ୍ ଦ ସ୍କୁଲ୍ସ ବିକଜ୍ ଅଫ୍ ଦ ଟ୍ରାଡିସନାଲ୍ ପ୍ରାକ୍ଟିସ୍ ଅର୍ ଦେ ଆର୍ ନଟ୍ ଭେରି ଆୱେର୍ ଅଫ୍ ମଡର୍ନ ଏଜୁକେସନ୍। କିନ୍ତୁ ଆମର କିଛିଟା ଟ୍ରାଇବାଲ୍ ଗ୍ରୁପ୍ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଏଜୁକେସନ୍ ପାଇକିନା ଦେ ଆର୍ ଆକ୍ଚୁଆଲି ମୋର୍ ମଡର୍ନ ଦେନ୍
modern society. So you can actually find many tribal groups. Means there are examples. So these include cultural beliefs and biases, extreme poverty, lack of interest in the courses taught in the foreign language, a lack of qualified teachers in tribal region, and a lack of other amenities. माने आउ गोटे इश्यू कौन तुम रोच मैंने जो जो टीचर मैंने जाऊँ पढ़ाई द टीचर हु आर गोइंग टू द ट्राइबल एरिया टू टीच देम ओके टीचर्स दोज हु आर गोइंग टू ट्राइबल एरियाज टू टीच सो दे आर एक्चुअली मेनली दे आर आउटसाइडर ओके व्हेन दे आर आउटसाइडर कैन दे टीच इन देयर ओन लैंग्वेज Can they teach in their own language? No. तो जदि से माने निजे तांकर लैंग्वेज रे टीच करि परिबे नि देन कैन दे गेट प्रॉपर इन्फॉर्मेशन जदि से माने बुझि न पाले तो तांकर कोन होबो अरे कोन पढ़ुनि आ से माने क्लास को आसीबे एंड मे बी यू विल फाइंड देयर चाइल्ड लेबर आल्सो प्रीवेलेंट इन केस ऑफ ट्राइबल सोसाइटी यू विल फाइंड चाइल्ड लेबर तो से माने जाकी तां घरे काम करले जितले घरे काम करले से माने क्लास स्कूल को आसीबे नो तो सेति पई एबे गवर्नमेंट प्रमोट कौन करछि माने तांको लैंग्वेज से मानकर ओन लैंग्वेज रे केमिति टीचिंग करा जाय पारिबो सो सेदिबे ट्रांसलेशन चलछि बर्तमान ट्रांसलेशन आउ टीचर ट्रेनिंग जो मन ट्राइबल एरिया रे एक्चुअली पोस्टेड होचंती दे शुड नो देयर लैंग्वेज सो दैट दे कैन टीच बेटर सो दिस इज द थिंग दैट इज गोइंग ऑन नाउ ओके सो डिस्प्लेसमेंट एंड रिहैबिलिटेशन That is following independence, the core sector and heavy industries were in the main areas of development. That is actually land alienation, that is nothing but loss of ownership, land alienation, that is nothing but displacement. माने हमें जाएंगे छेती सब तांगर कब्जा करने ले तांगो किस नौ देगी हम सब कुछ displacement करते ले. So they are not enjoying the fruit. माने जो हमारे जहाँ development हो ची तारा okay. सर कालीर पीडीएफ वाला डिस्कशन अपलोड है चिल्ड्रेन काइंडली अपलोड करेंगे यहाँ पूरा सरला अपलोड करदेवि है चिंता करनी भवानीपटा तुम चिंता करनी जहाँ भी सरला पूरा तुम अपलोड करदेवि मैंने मुझे सब बनई रखुच्छी तुम सब अपलोड करदेवि डोंट वरी जो मैंने एनरोल कर गेट ओके सो द गवर्नमेंट्स एक्विजिशन ऑफ द ट्राइबल टेरिटरी फॉर दोज प्रोजेक्ट रिजल्टेड इन द वाइड स्प्रेड एविक्शन ऑफ द इंडिजिनस पीपल So if you go, if you see many people, they are actually evicted from their land and they should be settled actually. They should be resettled. There should be resettlement, rehabilitation. They should get job. They should get employment. They should get compensation also. Tangora Bangala tang compensation dabani? Daba padi ho na? Okay. The tribal areas of West Bengal, Odisha, Madhya Pradesh and Chota Nagpur region suffered the worst. And now you see, just connect the dot. When they are getting alienated from their land, they are not getting proper due compensation, they are not being consulted before any developmental project coming to their area, so they will feel alienated. So they will feel alienated. यदि तुम सिक्योरिटी इश्यू मुझे पढ़ेली पूरा भलसे पढ़ेबी यदि एलियनेटेड हो गले एंड दे आर एक्चुअली सफरिंग ए लॉट दे आर सफरिंग ए लॉट जो जो सफर कर मतलब कह मैंने स्टेट किसी कम कर देन दे हैव ओनली वन ऑप्शन लेट दैट इज वायलेंस सो इफ यू सी दैट दोज एरियाज वेयर एक्चुअली लैंड एलियनेशन एंड ट्राइबल सेपरेशन वर देयर यू विल बी फाइंडिंग दैट नक्सलाइट एक्टिविटीज आर देयर ओनली ओके सो दोज सम लाइक रॉग एलिमेंट दे आर टेकिंग द एडवांटेज ऑफ देयर सिचुएशन एंड दे आर एक्चुअली recruiting the tribal population into the Noxalite movement. Okay, this is the issue. So that's why you should not keep governance deficit. Now the governance deficit rahila, tale jo deficit area rahila na, seta asi kon tomaro jo bad element jo achanti amar society re. Bad element. Sei mane asi kon kori taku capture karnebe. So they may promote Noxalite and Maoist movement. ओके ताकू तुम या सहित भी लिंक कर पार जो तुम सिक्योरिटी इश्यूज पढ़ेबि से तुम तीस मार्क भाई क्वेश्चन आसो तो सीटा तुम पढ़ाओ ओके देन एक्सप्लोइटेशन तो बाहर सब मनी लैंडर गले से एक्चुअली मनी देखिए एक्सप्लोइट भी कले द पोजिशन अफ वुमेन हाज बीन इंपैक्टेड बाय द डिटोरिएशन अफ द नेचुरल एनवायरमेंट नोटेबली एज रिजल्ट अफ द क्लीयरिंग फॉरेस्ट एंड फास्ट डिमिनिशिंग अफ रिसोर्स बेस्ट
ତ ତାଙ୍କର ଯେଉଁ ମାନେ ଟ୍ରାଇବାଲ ମେନ୍ ଓମେନ୍ ଥିଲେ, ତ ସେମାନେ ଆକ୍ଚୁଆଲି କ'ଣ କରନ୍ତି ଡେଲି, ସେମାନେ ଆକ୍ଚୁଆଲି କ'ଣ କରନ୍ତି ମାନେ ୱୁଡ଼ କଲେକ୍ସନ ପାଇ ଯାଆନ୍ତି, ତ ସବୁ ମାନେ ସବୁ ସଫା କରିଦେଲେ, ତ ସେମାନେ କ'ଣ କରିବେ, ଏକ୍ସପ୍ଲୋଇଟେସନ୍ ହେଉଛନ୍ତି। ଟ୍ରାଇବାଲ ମେନ୍ ଓମେନ୍ ହାଭ୍ ବିନ୍ ଏକ୍ସପୋଜ୍ ଟୁ ଦ ବ୍ରୁଟାଲ ପ୍ରାକ୍ଟିସେସ୍ ଅଫ୍ ମାର୍କେଟ ଇକୋନୋମି ଆଜ୍ ଏ ରେଜଲ୍ଟ ଅଫ୍ ଯେଉଁ ମୁଁ କହିଲି ମନି ଲେଣ୍ଡିଂ ଆକ୍ଟିଭିଟି, ମନି ଲେଣ୍ଡିଂ ଆକ୍ଟିଭିଟି। ତ ସେମାନେ ଆହୁରି ଆକ୍ଚୁଆଲି ପୁଅର ହେଇଗଲେ, ଓକେ, ଡେ ବାଇ ଡେ ଦେ ଆର୍ ବିକମିଂ ପୁଅର ଆଜ୍ ଏ ରେଜଲ୍ଟ ଅଫ୍ ଦ ଓପନିଂ ଅଫ୍ ଦ ଟ୍ରାଇବାଲ ବେଲ୍ଟ ଅଫ୍ ମାଇନିଂ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସିଆଲାଇଜେସନ୍ ଅଫ୍ ହୁଇଚ୍ ହାଜ୍ ଲେଡ୍ ଟୁ କନଜ୍ୟୁମରିଜିମ୍ ଆଣ୍ଡ ଦ କମୋଡାଇଜେସନ୍ ଅଫ୍ ଦେୟାର ଓମେନ୍। ଓକେ, ତାଙ୍କର ଏଇଟା ବି ହେଉଛି, ସେଇଠୁ ତମର ମାନେ ଟ୍ରାଇବାଲ ବେଲ୍ଟରୁ ତମର ମାନେ ଲୋକମାନଙ୍କୁ କିଣା ବିକା କରାହଉଛି, ମେ ବି ଟ୍ରାଫିକିଂ। ଓକେ, ଦେନ୍ ଇରୋଜନ୍ ଅଫ୍ ଆଇଡେଣ୍ଟିଟି, ତାଙ୍କର ଯେଉଁ ଗୋଟେ ଡିଫରେଣ୍ଟ କଲଚର ଥିଲା, ଡିଫରେଣ୍ଟ ଆଇଡେଣ୍ଟିଟି ଥିଲା, ଦ୍ୟାଟ୍ ଇଜ୍ ଅଲ୍ସୋ ଲୁଜିଂ ଦେୟାର ଗ୍ରାଉଣ୍ଡ। ୱାଏ? ବିକଜ୍ ଅଫ୍ କମିଂ ଅଫ୍ ଆଉଟସାଇଡର ଆଣ୍ଡ ଦେ ଆର୍ ଆକ୍ଚୁଆଲି ଆଉଟସ୍ପ୍ରେଡିଂ ଦେୟାର ଏରିଆ। ତ ଯେଉଁ ଏରିଆରେ ତମର ମାନେ ଆଗରୁ ଟ୍ରାଇବାଲ ପପୁଲେସନ୍ ରହୁଥିଲେ, ସେ ଏରିଆରେ ଏବେ ଆଉଟସାଇଡର ଆସି ରହିଗଲେଣି, ଏବେ ଆଉ ଟ୍ରାଇବାଲ ଦେଖିବାକୁ ମିଳୁନାହାନ୍ତି। ଯେମିତି ତମର ଆମେରିକା ଗୋଟେ ଦେଶ ଥିଲା ଯେଉଁଠି ତମର ରେଡ୍ ଇଣ୍ଡିଆନ ମାନେ ରହୁଥିଲେ, ଆମେରିକା ତମର ରେଡ୍ ଇଣ୍ଡିଆନ ମାନେ ରହୁଥିଲେ, ତମେ ଦେଖ ଏବେ ଆମେରିକା ରେଡ୍ ଇଣ୍ଡିଆନ ମାନେ ଆକ୍ଚୁଆଲି ଜାଗା ଦେଖିଲେ ନାହିଁ, ମିଳିବି ବି ନାହିଁ ତମକୁ। ୱାଇ? ବିକଜ୍ ଅଫ୍ ଏଲିନେସନ୍ ଆଣ୍ଡ କ୍ୟାପଚରିଂ ଅଫ୍ ଦ ଲ୍ୟାଣ୍ଡ ବାଏ ଅଦର୍ସ। ଓକେ, ସୋ ଦ୍ୟାଟ୍ ଇଜ୍ ଦ୍ୟାଟ୍ ଇଜ୍ ଅଲ୍ସୋ ୱାନ୍ ଅଫ୍ ଦ ଇସ୍ୟୁ, ଇରୋଜନ୍ ଅଫ୍ ଆଇଡେଣ୍ଟିଟି ଆଣ୍ଡ ଡିସ୍ଆପିୟରେନ୍ସ ଅଫ୍ ଦେୟାର ଟ୍ରାଇବାଲ ଲାଙ୍ଗୁଏଜେସ୍ ଆଣ୍ଡ ଡାଇଲେକ୍ଟ ହୁଇଚ୍ ଇନ୍ ସର୍ଟେନ୍ ପ୍ଲେସେସ୍ ଇଜ୍ ଏ ସାଇନ୍ ଅଫ୍ ଲସ୍ ଅଫ୍ ଟ୍ରାଇବାଲ ଆଇଡେଣ୍ଟିଟି। ଓକେ, ତାପରେ ଜଷ୍ଟ ଗୋଟେ ଗୋଟେ ଲାଇନ୍ ଦେଖିଦେବା, ପିବିଟି ଇଜ୍ କ'ଣ, ପର୍ଟିକୁଲାରଲି ଭଲନରେବଲ୍ ଟ୍ରାଇବାଲ ଗ୍ରୁପ୍, ଦେ ଆର୍ ଲେସ୍ ଡେଭଲପ୍ଡ ଏମଙ୍ଗ୍ ଦ ଟ୍ରାଇବାଲ୍ସ, ମାନେ ଯେତିକି ଟ୍ରାଇବାଲ ଅଛନ୍ତି ସେମାନେ ସବୁଠୁ ମାନେ ଲେସ୍ ଡେଭଲପ୍ଡ। ଓକେ, ଆଉ ସେମାନେ ଏବେ ବି ପୁରା ପ୍ରିମିଟିଭ୍ ପ୍ରାକ୍ଟିସ୍ରେ ଅଛନ୍ତି। କିଛି କିଛି ଟ୍ରାଇବାଲ ଗ୍ରୁପ୍ ତୁମର ଆସିକି ମଡର୍ଣ୍ଣ ଏଜୁକେସନ୍ ପାଇକି ସେମାନେ ଆକ୍ଚୁଆଲି ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଆସିବାକୁ ଲାଗିଲେଣି, କିନ୍ତୁ ଷ୍ଟିଲ୍ ଇନ୍ ଦ୍ୟାଟ୍ ପର୍ଟିକୁଲାର ପିବିଟି ଦେ ଆର୍ ଷ୍ଟିଲ୍ ଇନ୍ ଦ ପ୍ରିମିଟିଭ୍ ପ୍ରାକ୍ଟିସ୍, ମାନେ ସେଇ ହଣ୍ଟିଂ ଗ୍ୟାଦରିଂ ଆଉ ନୋମାଡିକ୍ ଲାଇଫ୍। ନୋମାଡିକ୍ ଲାଇଫ୍, ଦ ଲାଙ୍ଗୁଏଜ୍ ଟୋଟାଲି ଡିଫରେଣ୍ଟ, ଦେ ଡୋଣ୍ଟ ହାଭ୍ ଏନି ସ୍କ୍ରିପ୍ଟ ଅଲ୍ସୋ ଟୁ ରାଇଟ୍ ଦ୍ୟାଟ୍ ଲାଙ୍ଗୁଏଜ୍। ସୋ ଦେ ଆର୍ 75 ପିବିଟିଜ ରିଜାଇଡିଂ ଇନ୍ 18 ଷ୍ଟେଟ୍ସ ଆଣ୍ଡ ୟୁଟି ଅଫ୍ ଆଣ୍ଡାମାନ ଆଣ୍ଡ ନିକୋବର। ଏଥିରେ ତମର ପଶିଲା କ'ଣ, ଧେଭେର କମିଟି କମିସନ୍ ଫାର୍ଷ୍ଟ ରେକଗ୍ନାଇଜ୍ ଦେମ୍ ଆଜ୍ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ ଇନ୍ 2006। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିନେମେଣ୍ଟ ଦ ପିଟିଜି ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ ଆର୍ ଦ ପର୍ଟିକୁଲାରଲି ଭଲନରେବଲ୍ ଟ୍ରାଇବାଲ ଗ୍ରୁପ୍, ବିକଜ୍ ଦେୟାର ନମ୍ବର ଇଜ୍ ଅଲ୍ସୋ କମିଂ ଡାଉନ୍। ଇଫ୍ ଦେ ୱିଲ୍ ନଟ୍ ବି ପ୍ରୋଟେକ୍ଟେଡ୍ ଆଫ୍ଟର ସମ୍ ଇୟର୍ସ, ଦେୟାର ୟୁ ନଟ୍ ଫାଇଣ୍ଡ ଦ୍ୟାଟ୍ ଟ୍ରାଇବାଲ ଗ୍ରୁପ୍। ସୋ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ପିବିଟିଜି, ଦେ ଆର୍ ମୋଷ୍ଟଲି ହୋମୋଜିନିୟସ୍ ଉଇଥ୍ ଏ ସ୍ମଲ୍ ପପୁଲେସନ୍, ଯେମିତି ଆମର ବଣ୍ଡା ହେଇଗଲା, ମାଙ୍କିଡ଼ିଆ ହେଇଗଲା, ୟୁ ସି ଦେୟାର ନମ୍ବର ଇଜ୍ ଆକ୍ଚୁଆଲି ଡ୍ୱିଣ୍ଡଲିଂ ଅର୍ କମିଂ ଡାଉନ୍, ଆଣ୍ଡ ରିଲେଟିଭଲି ଫିଜିକାଲି ଆଇସୋଲେଟେଡ୍ ଆଣ୍ଡ ଆବସେନ୍ସ ଅଫ୍ ରିଟେନ୍ ଲାଙ୍ଗୁଏଜ୍, ଦ୍ୟାଟ୍ ଇଜ୍ ଦ କ୍ରାଇଟେରିଆ ଟୁ ମେକ୍ ଦେମ୍ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍। ଓକେ, ସୋ ଦିସ୍ ଇଜ୍ ଦ ଇସ୍ୟୁଜ୍ ଆଣ୍ଡ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍, ଏବାଉଟ୍ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍। ଜଷ୍ଟ ୱାନ୍, ଦେନ୍ ୱିଲ୍ ସି ସ୍କିମ୍ସ ଫର୍ ସିଡ୍ୟୁଲ୍ ଟ୍ରାଇବ୍। ଆମର ମାନେ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ କ'ଣ କ'ଣ ସ୍କିମ୍ ଅଛି, ଫାର୍ଷ୍ଟ ଇଜ୍ ଦ୍ୟାଟ୍ ଏଜୁକେସନାଲ୍ ଏମ୍ପାୱାରମେଣ୍ଟ ପାଇଁ କ'ଣ କ'ଣ ଅଛି, ଆମର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ୍ ଟୁ ପ୍ରୋଭାଇଡ୍ କ୍ୱାଲିଟି ଏଜୁକେସନ୍ ଟୁ ଟ୍ରାଇବାଲ ଚିଲଡ୍ରେନ୍ ଇନ୍ ଦ ରିମୋଟ୍ ଏରିଆସ୍, ମାନେ ସେଠି ଯାଇକି ସେମାନେ ରହିକି ବୋର୍ଡିଂ କରିକି ସେମାନେ ଆକ୍ଚୁଆଲି ଟିଚିଂ ନେବେ। ଦେନ୍ ଡିଜିଟାଲ୍ ଟ୍ରାନ୍ସଫର୍ମେସନ୍ ଅଫ୍ ଟ୍ରାଇବାଲ ଗ୍ରୁପ୍ ଟୁ ଇଣ୍ଟ୍ରୋଡ୍ୟୁସ୍ ଡିଜିଟାଲ୍ ଟେକ୍ନୋଲୋଜି, ସେମାନେ କେମିତି ମାନେ ଇମ୍ପ୍ରୁଭ୍ ମାନେ ମ୍ୟାଟର ମ୍ୟାନର୍ରେ ତାଙ୍କର କେମିତି ସେମାନଙ୍କୁ ଏଜୁକେସନ୍ ଦିଆହେବ, ମାନେ କ୍ୱାଲିଟି ଏଜୁକେସନ୍ ୱିଥ୍ ଦ ୟୁଜ୍ ଅଫ୍ ଡିଜିଟାଲ୍ ଟେକ୍ନୋଲୋଜି କେମିତି ଦିଆହେବ, କ୍ୱାଲିଟି ଏଜୁକେସନ୍। ଦେନ୍ ସ୍କଲାରସିପ୍, ଦ୍ୟାଟ୍ ଇଜ୍ ଦ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍। ଓକେ, ସୋ ଥ୍ରୁ ଦ୍ୟାଟ୍ ଦେ କେନ୍ ଆକ୍ଚୁଆଲି ଗୋ ଫର୍ ପ୍ରଫେସନାଲ ଟେକ୍ନିକାଲ ଆଣ୍ଡ ନନ୍ ପ୍ରଫେସନାଲ କୋର୍ସେସ୍ ଆଟ୍ ଭେରିଅସ୍ ଲେଭେଲ। ଦେନ୍ ଟପ୍ କ୍ଲାସ୍ ଏଜୁକେସନ୍ ଫର୍ ଏସ୍ ଟି ଷ୍ଟୁଡେଣ୍ଟସ୍ ଟୁ ପ୍ରୋଭାଇଡ୍ କ୍ୱାଲିଟି ହାୟର ଏଜୁକେସନ୍ ଅପରଚ୍ୟୁନିଟିଜ୍ ଫର୍ ଦ ସେଡ୍ୟୁଲ୍ ଟ୍ରାଇବ୍। ତ ଏଇଟା ମେନଲି ମେନଲି ତମର କ'ଣ କ'ଣ ହେଲା, ମେନଲି ସ୍କୁଲ ହେଲା, ତାପରେ ସ୍କଲାରସିପ୍ ହେଲା। ଓକେ, ତାପରେ ଇକୋନୋମିକ୍ ଏମ୍ପାୱାରମେଣ୍ଟ ପାଇଁ ତମର କ'ଣ ଅଛି, ପ୍ରଧାନମନ୍ତ୍ରୀ ବନ୍ଧନ ଯୋଜନା, ତାମାନେ କ'ଣ ତାଙ୍କର ଟ୍ରାଇବାଲର ଯେଉଁ ମାନେ ମାନେ ସେମାନେ ଯାହା ବି ପ୍ରଡ୍ୟୁସ୍ କରୁଛନ୍ତି ସେମାନଙ୍କୁ କେମିତି ମାର୍କେଟରେ ଲିଙ୍କ୍ କରାହେବ। ସୋ ଟୁ ପ୍ରମୋଟ୍ ସଷ୍ଟେନେବଲ୍ ଲାଇଭଲିହୁଡ୍ ଏବଂ ଟ୍ରାଇବାଲ୍ସ ପପୁଲେସନ୍ ବାଇ ୟୁଟିଲାଇଜିଂ ଫରେଷ୍ଟ ରିସୋର୍ସେସ୍। ଓକେ, ଦେନ୍ ବନ୍ଧୁ
कल्याण योजना दैट इज होलिस्टिक डेवलपमेंट ऑफ ट्राइबल कम्युनिटीज बाय एड्रेसिंग देयर बेसिक नीड्स. ओके, देन वोकेशनल ट्रेनिंग सेंटर इन ट्राइबल एरिया सो दैट दे विल बी स्किल्ड एंड दे कैन एक्चुअली गेट द एम्प्लॉयमेंट. ओके, टू इम्पैक्ट स्किल डेवलपमेंट एंड वोकेशनल ट्रेनिंग इन द ट्राइबल यूथ. तो तीनटा को मन रखियो, तीनटा को एक्चुअली लिखिके आसो. देन सोशल एम्पावरमेंट में देखो, देखो डायरेक्ट भी क्वेश्चन पचार यूपीएससी डायरेक्ट क्वेश्चन पचार आमर माने इंडिपेंडेंस पर ट्राइबल पॉपुलेशन में माने दीटा इंपोर्टेंट मेजर मत आम माने माने मेंशन करो ये पचार तो सीमें टी भलसे देखी जो ट्राइबल आउ कम से कम ट्राइबल भलसे देखी जो ट्राइबल ऑफ वुमेन. तापर सोशल एम्पावरमेंट में कौन कराई डेवलपमेंट ऑफ पीवीटीजी, डेवलपमेंट ऑफ पीवीटीजी टू अपलिफ्ट द सोशियो इकोनॉमिक कंडीशन ऑफ द मोस्ट वल्नरेबल ट्राइबल कम्युनिटीज. देन स्पेशल सेंट्रल असिस्टेंस टू ट्राइबल सब प्लान. ओके, तमाने कौन किसी पैसा से एक्चुअली खर्च हे तुमर कौट गल मैं सेंट्रल असिस्टेंस दबो जमी तुम ट्राइबल एरिया खर्च हे सो दैट दे कैन एक्चुअली इम्प्रूव द स्टेट गवर्नमेंट रिसीव स्पेशल सेंट्रल असिस्टेंस जो जो तुम ट्राइबल ग्रुप थे फ्रम द मिनिस्ट्री ऑफ ट्राइबल अफेयर आज एन एडिशन टू देयर स्टेट ट्राइबल सप्लान जमी ओडिशा भी ट्राइबल सप्लान अच्छी तो एक्चुअली सेंटर तक असिस्टेंस दबो सो दैट मेनली बेनिफिट हो पार तो ये कौन अच्छी टू इंटेंड इनकम जनरेशन प्लांस एंड दैट प्रायोरिटाइजेस सपोर्टिंग फैमिलीज इन द एग्रीकल्चरल हॉर्टिकल्चर एंड एनिमल हस्बेंड्री सेक्टर दैट मीन्स अलाइड एग्रीकल्चर सेक्टर से एक्चुअली बढ़ी पारे और से मानती इनकम जेनरेट हो पार इनकम जेनरेट हो पार देन ये देख या टे तुम इम्पोर्टाट या भलसे मन रख एम कौन कराई फर्स्ट तुम से बुझेली एससी एसटी प्रिवेंशन ऑफ एट्रोसिटीज एक्ट. ओके, तमें कौन तुम्हें किसी डेरोगेट रिमार्क दिल देन दे कैन एक्चुअली गो टू द पुलिस स्टेशन एंड यू विल बी अरेस्टेड. इट प्रिवेंट्स द प्रिपरेशन परपेट्रेशन ऑफ एट्रोसिटीज अगेंस्ट मेंबर्स ऑफ दिस ट्राइबल ग्रुप और एससी ग्रुप एसटी ग्रुप तो किसी डेरोगेट रिमार्क दिल देन यू विल बी जेल. ओके, सो फर्दर इट प्रोवाइड्स फॉर द एस्टैब्लिशमेंट ऑफ स्पेशल कोर्ट फॉर ट्रायल ऑफ सच क्राइम्स रिलीफ एंड रिहैबिलिटेशन ऑफ विक्टिम्स ऑफ सच क्राइम. देन तुमर फॉरेस्ट राइट एक्ट से गोटे तो तुम जो लिख जो पचार मैं यूपीएससी पचार दीटा मानते मेजर कह गोटे यहाँ से मैं तुम किसी डेरोगेटरी रिमार्क दे पार. ओके, बिकज दैट इज एक्चुअली वायलेशन ऑफ ह्यूमन राइट एंड दैट इज बैड ऑल्सो सो दैट्स व्हाई ये गोटे तुम इम्पोर्टेंट तापर ये गोटे इम्पोर्टेंट है जमी तुम मानते तुम फॉरेस्ट राइट एक्ट इट एक्नोलेज द राइट्स ऑफ ट्राइबल कम्युनिटीज दैट लिव इन द फॉरेस्ट एंड अदर ट्रेडिशनल फॉरेस्ट डुएलर टू फॉरेस्ट रिसोर्सेस मैं से राइट अच्छी माइनर फॉरेस्ट प्रोड्यूस को कलेक्ट करके से माने बिकी पारे. ओके, मेजर फॉरेस्ट प्रोड्यूस नुहे माइनर ऑन व्हिच दीज सोसाइटीज डिपेंड फॉर देयर रेंज ऑफ पर्पस सच एज सब्सिस्टेंस हाउसिंग एंड अदर सोशियो कल्चरल रिक्वायरमेंट. तापर आमर कौन रहा पेसा किमी तुम से एक्चुअली सेल्फ गवर्नेंस करें पेसा ग्राम सभा इज फुली एम्पावर्ड. इट इज द लेजिस्लेशन दैट वाज पास्ड बाय द इंडियन गवर्नमेंट टू कवर शेड्यूल एरियाज दैट आर नॉट कवर्ड बाय द पंचायत राज एक्ट एंड 73rd अमेंडमेंट टू द इंडियन कॉन्स्टिट्यूशन. इट अलाउज ग्राम सभा तो हियर ग्राम सभा इज मोर पावरफुल मैनेज देयर ओन नेचुरल रिसोर्सेज. इट इज एन एक्ट टू प्रोवाइड प्रोविजन फॉर द शेड्यूल एरियाज टू गेट बेनिफिट्स ऑफ पार्ट 9 ऑफ द कॉन्स्टिट्यूशन ऑफ द पंचायत रिलेटेड प्रोविजन दैट मीन्स सेल्फ गवर्नेंस सेमन केमिति दिया हबो. ओके, ये तुम गोटे कमिटी अच्छी जाजा कमिटी दैट इज इम्पोर्टेंट मैंने पचारे बेले कि मैं डायरेक्ट के आसनी कितु मन रख सी कौन कौन तुम रेकमेंडेशन देता से एम्पावरमेंट हम से तुम पढ़ दूसरी बाकी दुटा तुम निजे पढ़ एम्पावर ट्राइबल एडवाइजरी काउनसिल जो निजें डिसीजन नहीं पारे. देन एनश्योर ड्यू शेयर इन द सोशियो इकोनॉमिक प्रोग्रेस फॉर ट्राइबल्स इंक्लूडिंग फैसिलिटीज लाइक हेल्थ एजुकेशन लाइवलीहुड ड्रिंकिंग वाटर सानिटेशन रोड्स इलेक्ट्रिसिटी एंड सस्टेनेबल इनकम. ये जहाँ जहाँ तुम रेकमेंडेशन अच्छी तुम एक्चुअली वे फॉरवर्ड तुम्हें तुम आंसर में लिखिपार. सो यू कैन एक्चुअली टेक दोज इनपुट्स फ्रॉम जाजा कमिटी रेकमेंडेशन फॉर वेलफेयर वेस्टीज एंड यू कैन एक्चुअली इंक्लूड देम इन योर मे बी योर वे फॉरवर्ड और मे बी इन द बॉडी पार्ट ऑफ द क्वेश्चन. देन रिजर्वेशन ऑफ ट्राइबल वुमेन प्रिवेंशन ऑफ ट्राइबल लैंड एलिनेशन जो तुम कहली प्रॉब्लम थी. देन टीचर्स फॉर स्कूल्स इन द ट्राइबल रीजन शुड बी रिक्रूटेड लोकली टीचर ट्रेनिंग करिकुलम पॉलिसी ऑफ मल्टीलिंगुअल एजुकेशन सो दैट अर्ली लर्निंग इज कंडक्टेड इन देयर लोकल लैंग्वेज जो तुम बुझे जब लोकल लैंग्वेज में बुझाने वाला तो कौन क्लास आसवे तो से
ସେମାନଙ୍କୁ ଲୋକାଲ ଲାଙ୍ଗୁଏଜରେ ସେମାନଙ୍କୁ ଏଜୁକେସନ୍ ଦିଆଯାଉ। ଦେନ୍ ରେସିଡେନ୍ସିଆଲ ସ୍କୁଲ ଯେଉଁଟା ତୁମର ରହିଲା କ'ଣ ଏକଲବ୍ୟ ମଡେଲ ସ୍କୁଲ, ଏକଲବ୍ୟ ମଡେଲ ସ୍କୁଲ। ଦେନ୍ ଟ୍ରାଇବାଲ ରେସ୍ପେକ୍ଟ ଦ ରେସ୍ପେକ୍ଟ ଆଣ୍ଡ ପ୍ରୋଟେକ୍ଟ ଟ୍ରାଇବାଲ କଷ୍ଟମାରୀ ରାଇଟ, ତାଙ୍କର ଯାହା ବି ଅଛି, ତାଙ୍କର ଯାହା ବି କଷ୍ଟମ ଅଛି, ତାକୁ କେମିତି ତୁମେ ପ୍ରିଜର୍ଭ କରି ରଖ। ଓକେ, ଏତିକି ଥିଲା ରେକମେଣ୍ଡେସନ। ସୋ ଆକ୍ଚୁଆଲି ୟୁ ୟୁଜ୍ ଦିସ୍ ରେକମେଣ୍ଡେସନ ଇନ୍ ୟୋର ୱେ ଫରୱାର୍ଡ। ଯାହା ବି ରେକମେଣ୍ଡେସନ ତୁମକୁ ପଢ଼େଇଲି, ୟୁ ୟୁଜ୍ ୟୋର ବଡି ପାର୍ଟ। ତୁମେ ଯଦି ଟ୍ରାଇବାଲ ଉପରେ କିଛି କୋଶ୍ଚିନ୍ ଆସିଲା, ୟୁ ୟୁଜ୍ ଦ୍ୟାଟ ଇନ୍ ୟୋର ବଡି ପାର୍ଟ ଅର୍ ଇନ୍ ୟୋର ମିନ୍ସ ୟୋର ୱେ ଫରୱାର୍ଡ। ଏଇ ଜାଗାରେ ତୁମେ ଲେଖିବ, ଭଲ ଭଲ ମାର୍କ ପାଇକି ଆସିବ। ଓକେ, ତୁମକୁ ମାର୍କ ଆଣିବାର ଅଛି। ତାପରେ ଆମର ଇନଷ୍ଟିଟ୍ୟୁସନ୍ କ'ଣ ଅଛି, ଯେମିତି ତୁମର କହିଥିଲି NCSC, ସେଇଭଳିଆ ତୁମର NCST। ଏବେ ତୁମେ ପଢ଼ିଲେ ଏଇଟା ଆର୍ଟିକଲ 338A, ଆଉ 338A ତୁମର କ'ଣ NCST। ସୋ ଇଟ୍ ୱାଜ୍ ଏଷ୍ଟାବ୍ଲିଶ ୱିଥ୍ ଦ ପ୍ରାଇମେରୀ ପର୍ପସ୍ ଅଫ୍ ଇମ୍ପ୍ରୁଭିଂ ଦ ଇକୋନୋମିକ୍ ଷ୍ଟାଣ୍ଡିଂ ଅଫ୍ ଦ ନେସନ୍ ସେଡ୍ୟୁଲ୍ ଟ୍ରାଇବ୍ ବାଇ ପ୍ରୋଭାଇଡିଂ ଦ ଟାର୍ଗେଟ୍ ପପୁଲେସନ୍ ୱିଥ୍ ପ୍ରିଫରେନ୍ସିଆଲ ଫାଇନାନ୍ସ ଏଡ୍ ଥ୍ରୁ ଇଟ୍ସ ଡିଫରେଣ୍ଟ ପ୍ରୋଗ୍ରାମ୍ସ। ଏହାର ଆହୁରି କାମ ଅଛି କି ଆମର ଯେଉଁ ମାନେ କନଷ୍ଟିଟ୍ୟୁସନାଲ ଯେଉଁ ମାନେ ପ୍ରୋଭିଜନ୍ ଅଛି, ସେଇଟା ଆକ୍ଚୁଆଲି ଠିକ୍ସେ କାମ କରୁଛି କି ନାହିଁ, ଠିକ୍ସେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ଯଦି ତୁମେ ଦେଖିବ ଠିକ୍ସେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ। ଆଉ କିଛି ଯଦି ରେକମେଣ୍ଡେସନ୍ ଥିବ, ମାନେ କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ରେକମେଣ୍ଡେସନ୍ ଥିବ, ଦେନ୍ ଦ୍ୟାଟ୍ ୱିଲ୍ ବି ଦେ ୱିଲ୍ ବି ଗିଭିଂ ଦ ରେକମେଣ୍ଡେସନ୍ ଟୁ ଦ ଗଭର୍ଣ୍ଣମେଣ୍ଟ। ଆଉ ୟାଙ୍କର ଯାହା ରିପୋର୍ଟ ଥିବ ନା, ଦ୍ୟାଟ୍ ୱିଲ୍ ବି ଲେଡ୍ ଇନ୍ ଦ ପାର୍ଲିଆମେଣ୍ଟ ଫର୍ ଦ ଡିସ୍କସନ୍। କିନ୍ତୁ ସେଇଟା ହେଉନି, ଦ୍ୟାଟ୍ ଇଜ୍ ଅ ଡ୍ରବ୍ୟାକ୍ ଅର୍ ଚ୍ୟାଲେଞ୍ଜେସ୍। ଓକେ, ଦେନ୍ ନ୍ୟାସନାଲ ସେଡ୍ୟୁଲ୍ ଟ୍ରାଇବ୍ ଫାଇନାନ୍ସ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନ୍, ଏଇଟା ବୋଧେ ଆଗରୁ ପଢ଼ିଥିଲି ଗୋଟେ ଗୋଟେ, ଆଣ୍ଡ ଆପେକ୍ସ ଅର୍ଗାନାଇଜେସନ୍ ଅଣ୍ଡର ଦ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ୱାଜ୍ ଏଷ୍ଟାବ୍ଲିଶ୍ ଇନ୍ 2009। ଆର୍ ଏହାର କାମ କ'ଣ, ଟୁ ଏନହାନ୍ସ ଦ ଇକୋନୋମିକ୍ ଷ୍ଟାଟସ୍ ଅଫ୍ ଦ ନେସନ୍ ସେଡ୍ୟୁଲ୍ ଟ୍ରାଇବ୍ ବାଇ ପ୍ରୋଭାଇଡିଂ ଟାର୍ଗେଟ୍ ପପୁଲେସନ୍ ୱିଥ୍ ପ୍ରିଫରେନ୍ସିଆଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଥ୍ରୁ ଇଟ୍ସ ଭେରିଏସ୍ ପ୍ରୋଗ୍ରାମ୍। ତ ଇଏ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବ, ଯାହାଫଳରେ ସେମାନେ କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ, ମେ ବି ଥ୍ରୁ ସ୍କିଲ୍ ଡେଭଲପମେଣ୍ଟ, ମେ ବି ଥ୍ରୁ ସମ୍ ମିନ୍ସ ମାନେ କିଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍ କରିକି ସେମାନଙ୍କର ଏନଗେଜମେଣ୍ଟ ହେବ, ଆଉ ସେମାନେ ଇକୋନୋମିକାଲି ଡେଭଲପମେଣ୍ଟ ହେବେ। ଟ୍ରାଇଫେଡ୍ କହିଲି, ତାଙ୍କର ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଅଛି କିମ୍ବା ତାଙ୍କର ଯାହା ବି ହ୍ୟାଣ୍ଡମେଡ୍ ପ୍ରଡ୍ୟୁସ୍ ଅଛି, ତାକୁ କେମିତି ମାର୍କେଟ ସହିତ ଲିଙ୍କ୍ କରାହେବ। ତୁମର ଏବେ ତୋଷାଳି ମେଳା ଚାଲିଛି, ଯାଇକି ଦେଖ ଟ୍ରାଇବାଲ ପ୍ରଡ୍ୟୁସ୍ ବି ମାନେ ବିକ୍ରି ହେଉଛି। ସୋ ଟ୍ରାଇବାଲ କୋଅପରେଟିଭ୍ ମାର୍କେଟିଂ ଡେଭଲପମେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆ ଟୁ ପ୍ରମୋଟ୍ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଅଫ୍ ଟ୍ରାଇବାଲ କମ୍ୟୁନିଟିଜ୍ ଥ୍ରୁ ମାର୍କେଟିଂ ସପୋର୍ଟ। ମାନେ ସେମାନଙ୍କର ଯାହା ବି ପ୍ରଡ୍ୟୁସ୍ ଅଛି, କେମିତି ମାର୍କେଟ ସହିତ ଲିଙ୍କ୍ କରିକି ସେମାନଙ୍କୁ ଆକ୍ଚୁଆଲି ବେଷ୍ଟ ଭ୍ୟାଲ୍ୟୁ ଦେଇହେବ। ଓକେ, ସୋ ୟୁ କ୍ୟାନ୍ ଆକ୍ଚୁଆଲି ୟୁଜ୍ ଦିସ୍ ଥିଙ୍ଗ୍ ଇନ୍ ୟୋର ଇଣ୍ଟରଭ୍ୟୁ ଅଲ୍ସୋ। କାହିଁକିନା ଆମର ଯେହେତୁ ଟ୍ରାଇବାଲ ପପୁଲେସନ୍ ବହୁତ ଅଧିକ ଅଛନ୍ତି, ସୋ ୟୁ ଶୁଡ୍ ବି ହାଭିଂ କ୍ଲିୟର କଟ୍ ନଲେଜ୍ ଅର୍ କ୍ଲିୟର କଟ୍ ସମ୍ କାଇଣ୍ଡ ଅଫ୍ ୟୋର ଓନ୍ ଇମାଜିନେସନ୍ ହାଉ ୟୁ କ୍ୟାନ୍ ଆକ୍ଚୁଆଲି ଇମ୍ପ୍ରୁଭ୍ ଟ୍ରାଇବାଲ୍ସ କଣ୍ଡିସନ୍। ତ ଏଇଟାକୁ ତୁମେ ଯେମିତି ତୁମର ଆନ୍ସର୍ରେ ଆସିବେ। ଟ୍ରାଇଫେଡ୍ ହେଇଗଲା ତୁମର, ମାନେ ତୁମର ଯେଉଁ ଫାଇନାନ୍ସ ହେଲା କ'ଣ NCST, NSTFDC, ତୁମର ତାପରେ କେଉଁଟା କହିଲ ଏଇଟା NCST, ତାପରେ ତୁମ ଯା ଯା କମିଟିର ଯାହା ବି ରେକମେଣ୍ଡେସନ୍ ଅଛି, ଏଗୁଡ଼ା ସବୁ ତୁମେ ଲେଖିକି ଆସିବ। ଏତିକି ଯଦି ଭଲସେ ମନେ ରଖିଦେଲ, ଆଉ ଯେତିକି ତୁମକୁ କହିଦେଲି ସେଇଟା ତୁମର ମାନେ ସଫିସିଏଣ୍ଟ। ଚ୍ୟାଲେଞ୍ଜେସ୍ ଫେସ୍ଡ ବାଏ NCSC ଅର୍ NCST ସେମ୍ ଅଛି ତୁମର। ଓକେ, କ'ଣ କ'ଣ ଅଛି ତୁମର ପ୍ରୋଲିଫରେସନ, ପ୍ରଥମ କଥା ହେଲା ଦ ପ୍ରୋଲିଫରେସନ୍ ଅଫ୍ ଇନଷ୍ଟିଚ୍ୟୁସନ୍ ହାଜ୍ ଲେଡ୍ ଟୁ ଇନଷ୍ଟିଚ୍ୟୁସନାଲ ଅନ୍ସର୍ଟେନ୍ଟି ଇନ୍ ସେଭେରାଲ୍ ପଲିସି ଏରିଆ ସଚ୍ ଆଜ୍ ଇନଷ୍ଟ୍ରକ୍ଚର୍ ଅଫ୍ ସେଲ୍ୟୁଡ୍ କାଷ୍ଟ ଇନ୍ ୱିଚ୍ ଦ ଡ୍ୟୁଟିଜ୍ ଆଣ୍ଡ ଫଙ୍କସନ୍ସ ଅଫ୍ ଇଚ୍ ଆର୍ ଅବସ୍କର୍ଡ। ସୋ ମୋର ଅନ୍ସର୍ଟେନ୍ଟି ହାଜ୍ ବିନ୍ ବ୍ରଟ୍ ଏବାଉଟ୍ ବାଇ ଦ ପ୍ରୋଲିଫରେସନ୍ ଅଫ୍ ଆଣ୍ଡ ଡୁପ୍ଲିକେସନ୍ ଅଫ୍ ଇନଷ୍ଟିଚ୍ୟୁସନ୍। ମାନେ ଏମିତି ବହୁତ କିଛି ଇନଷ୍ଟିଚ୍ୟୁସନ୍ ହେଇଯାଉଛି ଯାହାଫଳରେ ସମସ୍ତଙ୍କ କାମର ଓଭରଲାପ୍ ହେଉଛି, ଆଉ କାହାର ରେସ୍ପନ୍ସିବିଲିଟି ତୁମେ ଠରେଇ ପାରୁନୁ। ଦେନ୍ ଡିଲେଜ୍, ସେ ଯାହା ବି ମାନେ ରେକମେଣ୍ଡେସନ୍ ଦେଉଛି ସେଇଟା ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ହିସାବ ବି ହେଉନି, ହେଲା, ନନ୍ ବାଇଣ୍ଡିଂ ଯେଉଁଟା। ଆଉ ସେମାନେ ଯାହା ବି ଇନଭେଷ୍ଟ କରୁଛନ୍ତି ସେଇଟା ବି ବହୁତ ଡିଲେ ହେଉଛି। ସୋ ଦେର୍ ଆର୍ ଡିଲେଜ୍ ଇନ୍ ଦ ଇନଭେଷ୍ଟିଗେସନ୍, ଏକ୍ଜିକ୍ୟୁସନ୍ ଆଣ୍ଡ ଦ ରେଣ୍ଡରିଂ ଅଫ୍ ଡିସିସନ୍ସ। ଆଡିସନାଲି ଦେର୍ ଇଜ୍ ନୋସନ୍ ଦ୍ୟାଟ୍ କମିଶନ୍ ଟିପିକାଲି ସପୋର୍ଟ ଦ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ଇନ୍ ଲିଗାଲ ଡିସ୍ପ୍ୟୁଟ୍ସ। ତ ଏଇଟା ବି ଗୋଟେ ଇସ୍ୟୁ, ଏଇଟା ଆକ୍ଚୁଆଲି ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ପଢ଼ିଦେବ, କାହିଁକିନା ଏଇଟା ହେଉଛି ୟୁପିଏସ୍ ଟାଇପ୍ର କୋଶ୍ଚିନ୍, ୟୁପିଏସ୍ ଏଇଭଳିଆ କୋଶ୍ଚିନ୍ ପଚାରିବ। ଓକେ, ମିନ୍ସ ହାଉ ଇଫେକ୍ଟିଭ୍ NCSC ଅର୍ NCST, ଯେମିତି ତୁମର ନ୍ୟାସନାଲ କମିଶନ୍ ଫର୍ ୱୁମେନ୍ ବି ଉପରେ ପଚାରିଥିଲା, ସେଭଳିଆ ଏହା ଉପରେ ବି ପଚାରି ପାରିବ, ଆଇ ଥିଙ୍କ୍ ପଚାରିଛି ବି। ଦେନ୍ ନନ୍ ବାଇଣ୍ଡିଂ, ତୁମକୁ କହିଲି ଦିସ୍ ଇଜ୍ ଏ ରେକମେଣ୍ଡରି ବଡି, ସିଏ ତୁମକୁ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବ, ଆଉ ତାର ଯାହା ବି ସେ ରେକମେଣ୍ଡ କରିବ, ଗଭର୍ଣ୍ଣମେଣ୍ଟ ଇଜ୍ ନଟ୍ ବାଉଣ୍ଡ ଟୁ ଇମ୍ପ୍ଲିମେଣ୍ଟ ଦୋଜ୍ ରେକମେଣ୍ଡେସନ୍ସ। ଓକେ, ଇଟ୍ ଇଜ୍ ନନ୍ ବାଇଣ୍ଡିଂ। ସୋ କମିଶନ୍ ହାଜ୍ ଏକ୍ସଟେନ୍ସିଭ୍ ଇନ୍ଭେଷ୍ଟିଗେଟିଭ୍ ଆଣ୍ଡ ଇନ୍ଭେଷ୍ଟିଗେଟିଭ୍ ପାୱାର। ଓକେ,
एक्सटेंसिव इन्वेस्टिगेटिव पावर्स बट एंड कैन एस्टैब्लिश रेस्पॉन्सिबिलिटीज एंड रेकमेंड मेजर्स बट द रेकमेंडेशंस आर नॉट बाइंडिंग तो सेटा भी गोटे इश्यू ओके देन लिटिगेशंस द कंटेस्ट ऑफ क्रिमिनल इन्वेस्टिगेशन नीड्स टू अडहेर टू द करेंट स्टैंडर्ड फॉर द एविडेंसेस एंड प्रोसिक्यूशन दिस अंडरमाइंस द ऑपरेशनल एफिशिएंसी ऑफ द कमीशन बाय मेकिंग इट ससेप्टेबल टू लीगल एक्शन इन द फॉर्म ऑफ अपील टू हायर जुडिशियल अथॉरिटीज ओके से जहाँ भी डिसीजन ना तुम हायर जुडिशियल अथॉरिटी जीव तार आ किसी मैं जस्ट ए गोटे आडिशन अफ कौन कहला तुम आडिशन अफ वन लेयर इन द जुडिशियल प्रोसेस तमें कौन हम सी जहाँ भी रिकमेंडेशन ले उपरू जीव मैंने मैंने नेक्स्ट फोरम तो सीटा अपिल हम अपिल कौन हम से जो डिले रोला से डिले को डिले रोके से डिले को डिले रेणु ये जो जहाँ भी रिकमेंडेशन दे जल्दी इम्प्लीमेंट हम सेमती किसी माने ना ओके वे फॉरवर्ड कौन अच्छे आम कमिशन कैन फैसिलिटेट ऑनलाइन रिपोर्टिंग एंड प्रोसिक्यूशन ऑफ क्राइम्स मैंने एक्चुअली डिजिटाइज कराह मेनली डिजिटाइज कौन हम तुम टाइम बाउंड हो इजी हो घरे बस तुम एक्चुअली कंप्लेन फाइल कर पार कमिशन कैन हेल्प बिल्ड द कैपेसिटी ऑफ लॉयर्स जो भी लॉयर अच्छा जजेस एंड पुलिस ऑफिसर्स आमको मेनली तुम कौन से अवेयरनेस कराह आईसबू केस को मैंने एस सी एस टी आट्रोसीटी होचुअली कमी स्किलफुल कराह सो दैट दे कैन एक्चुअली फाइंड द परफेक्ट केस दे कैन फाइंड द एक्चुअली रियल परपेट्रेटर द कमिशन मे ऑफर रिवार्ड्स फॉर द डिपार्टमेंट्स और ऑर्गेनाइजेशन वर्क दैट एक्जिबिट्स इनोवेशन इफेक्टिवनेस एंड गुड इम्पैक्ट देन इम्प्रूव फ्रेमवर्क फॉर ऑर्गेनाइज एंगेजमेंट विथ सिविल सोसाइटी ऑर्गेनाइजेशन वर्किंग ऑन दिस कम्युनिटीज प्रॉब्लम मे बी क्रिएटेड बाय द कमिशन तुम कौन जब मैंने सिविल सोसाइटी ऑर्गेनाइजेशन है एनजीओ है से डील करके जब सी एक्चुअली कम्युनिटी सहित पार्टिसिपेट कराला तो कौन हम गवर्नमेंट जहाँ भी प्रोग्राम थी पॉलिसी थी जहाँ भी गवर्नमेंट स्पेंड करती एक्चुअली इफेक्टिवली इम्प्लीमेंटेशन हो पार दैट कैन एक्चुअली इफेक्टिवली इम्प्लीमेंट हो पार ओके देन द कमिशन हैज द एबिलिटी टू पिन पॉइंट सोसिएटल नॉर्म्स दैट एनकरेजेस डिस्क्रिमिनेशन एंड कैन वर्क विद द गवर्नमेंट एंड सिविल सोसाइटी टू प्लान डिस्कशन हियरिंग एंड अवेयरनेस रेजिंग एक्टिविटीज सेम पॉइंट कंक्लूजन कौन इन इंडिया देर आर अदर फैक्टर्स लाइक जॉब्स प्रोग्राम्स एंड लॉ एनफोर्समेंट दैट कैन बी गारंटीड दैट कैन गारंटी सोशल रिप्रेजेंटेशन इक्विटी एंड एक्सेस टू डिग्निटी तो आम जहाँ भी मैंने प्रोग्राम अच्छी तार के प्रॉपर इम्प्लीमेंटेशन हम प्रोग्राम के प्रॉपर इम्प्लीमेंटेशन हम सो दैट आम जहाँ भी मैंने इंटेंडेड गोल अच्छे से गोल गुड़ाक आम अचीव हो पार ओके तापर हमर सेंसिटाइजेशन कंपैशनेट सोसाइटी के क्रिएट करे हबो हला दैट शुड बी आवर मेन एम ओके देन वी कैन एंड द सफरिंग एंड शेम ऑन सॉरी सफरिंग एंड शेम ऑफ डिसएडवांटेज्ड एंड एक्सप्लॉइटेड ग्रुप हमें एटा को करेक्ट कर परियो ए सब काम गले हमें करेक्ट कर परियो सो योर एसटी पार्ट इज ओवर नाइस सॉरी आउट गुड अछि की इनिशिएटिव कोन अछि या पर ओके एटा गुड अछि एटा पर क्वेश्चन आसी पर हमर की इनिशिएटिव कौन कौन निया पीएम जनमन ओके जनमन प्रधानमंत्री जनजाति आदिवासी न्याय महाअभियान ओके सो दिस इज कॉल्ड एज पीएम जनमन एम टू प्रोटेक्ट एंड नर्चर ट्राइबल ग्रुप्स एस्पेशली दोज ऑन द वर्ज ऑफ एक्सटेंशन बाय प्रोवाइडिंग देम विथ नेसेसरी सपोर्ट डेवलपमेंट एंड कनेक्टिविटी टू द मेन स्ट्रीम सर्विसेस एंड अपॉर्चुनिटीज मेनली तुम क्या यूज होता पीबीटीसी पे जो तुम कहली पर्टिकुलरली वल्नरेबल ट्राइबल ग्रुप पीएम जर्मन तो से एक्चुअली जो मैंने डिक्रीजिंग नंबर अच्छी तो सही बचाई पार ओके ये तुम मैं ट्राइबल ग्रुप कवर कर 75 पीबीटी कवर कर 18 स्टेट रे 22,544 विलेज तुम कवर होते के लोक कवर हो 28 लाख लोक कवर होके तो यार एक्चुअली सिग्निफिकेंस कौन पीएम जर्मन अंडरस्कोर द गवर्नमेंट्स कमिटमेंट टू अपलिफ्ट and safeguard tribal communities preserving tribal communities and preserving their cultural heritages aur tanku kemiti mainstream society re kemiti semanku integrate karao okay tapare it jo bridge mane bridge the gap between tribal population and essential services which will ensure their socio economic development jo amro gap achi mane maybe tribal population with other communities seta kemiti mane mane plug karabo gap ta kamabo aur semanne jodi socio economic development karabo दैट इज द मेन मेन एम ऑफ पीएम जनमन प्रधानमंत्री जनजाति आदिवासी न्याय महाअभियान ये मन रख कम से कम यार मानने
ଏଇଟା ତ ମନେ ରଖିବ, ଏଇଟା ମନେ ରଖିକି ଆଉ ଲେଖିଦେବ ଫର୍ ମାନେ ଫର୍ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଅଫ୍ ପିବିଟିଜି ଆଣ୍ଡ ଟୁ ମେ ଷ୍ଟପ୍ ଦେୟାର ଡିକ୍ରିଜିଂ ନମ୍ବର୍ସ। ଏତିକି ତ ଲେଖିପାରିବେ, ଯଦି ଏତିକି ଲେଖିଦେଇ ଆସିଲେ ତ ସେତିକି ଚଳିବ, ସେ କେବେ ପଚାରିବନି ପିଏମ୍ ଜନମାନର ପୁରା ଲେଖ ବୋଲି। ଦେନ୍ ବିକଶିତ ବିକଶିତ ଭାରତ ସଂକଳ୍ପ ଯାତ୍ରା, ଓକେ। ତ ୟାର ଆକ୍ଚୁଆଲି କାମ କ'ଣ, ରିଚିଂ ଆଉଟ୍ ଟୁ ପିପଲ, କ୍ରିଏଟିଂ ଆୱାରନେସ୍ ଆଣ୍ଡ ପ୍ରୋଭାଇଡିଂ ବେନିଫିଟ୍ସ ଅଫ୍ ୱେଲଫେୟାର ସ୍କିମ୍ସ ଲାଇକ୍ ମେଣ୍ଟେନିଂ ସାନିଟେସନ୍ ଫେସିଲିଟିଜ୍, ଏସେନ୍ସିଆଲ୍ ଫାଇନାନ୍ସିଆଲ୍ ସର୍ଭିସେସ୍, ଇଲେକ୍ଟ୍ରିସିଟି କନେକ୍ସନ୍ସ, ଏଲ୍ପିଜି ସିଲିଣ୍ଡର, ହାଉସିଂ ଫର୍ ଦ ପୁଅର, ଫୁଡ୍ ସିକ୍ୟୁରିଟି, ପୁଅର ପ୍ରପର ନ୍ୟୁଟ୍ରିସନ୍, ରିଲାଏବଲ୍ ହେଲ୍ଥ କେୟାର, କ୍ଲିନ୍ ଡ୍ରିଙ୍କିଂ ୱାଟର। ୟା ଉପରେ ଆକ୍ଚୁଆଲି ଆୱାରନେସ୍ ଜେନେରେଟ୍ କାମ କରିବା ହେଲା ତୁମର ଭାରତ ବିକଶିତ ଭାରତର ସଂକଳ୍ପ ଯାତ୍ରାର ଆକ୍ଚୁଆଲି ମେନ୍ ଏମ୍। ମାନେ ଯେତିକି ଆମର ସୋସିଆଲ ସେକ୍ଟର ଯେତିକି ସ୍କିମ୍ ଅଛି, ସୋସିଆଲ ସେକ୍ଟର ଯେତିକି ସ୍କିମ୍ ଅଛି ତାର ଆକ୍ଚୁଆଲି କ'ଣ ବେନିଫିଟ୍ ଅଛି ତାକୁ ଆକ୍ଚୁଆଲି ତାର ଆକ୍ଚୁଆଲି ଆୱାରନେସ୍ ଜେନେରେଟ୍ କରିବା। ଯଦି ଆୱାରନେସ୍ ଆମେ ଜେନେରେଟ୍ ହେଲା, ଯଦି ଆୱାରନେସ୍ ଜେନେରେଟ୍ ହେଲା ତାହେଲେ ଲୋକମାନଙ୍କ ପାର୍ଟିସିପେସନ୍ ବଢ଼ିବ। ସେ ଜାଣିପାରିଲେ କ'ଣ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କରୁଛି, ପାର୍ଟିସିପେସନ୍ ବଢ଼ିଲେ ତାହେଲେ କ'ଣ ଆକ୍ଚୁଆଲି ଆମର ଯାହା ବି ମାନେ ଗୋଲ୍ ଥିବ ସେ ଗୋଲ୍ଟା ଆଚିଭ୍ ହେଇପାରିବ। ଦିସ୍ ଇଜ୍ ଦ ମେନ୍ ଏମ୍। ସୋ ୟୁ ସି ସେମ୍ ଥିଙ୍ଗ୍ ଇଜ୍ ରିଟର୍ନ, ଏନ୍ରୋଲମେଣ୍ଟ ଅଫ୍ ପୋଟେନ୍ସିଆଲ୍ ବେନିଫିସରିଜ୍ ୱିଲ୍ ବି ଡନ୍ ଥ୍ରୁ ଡିଟେଲ୍ସ ଆସର୍ଟେନ୍ ଡ୍ୟୁରିଂ ଦ ଯାତ୍ରା। ତାମାନେ କ'ଣ, ଯେଉଁମାନେ ଆକ୍ଚୁଆଲି ଜାଣିନାହାନ୍ତି, ଯେଉଁମାନେ ନିଜକୁ ଏନ୍ରୋଲ୍ କରୁନାହାନ୍ତି, ଦେ ଆର୍ ଏଲିଜିବଲ୍ ଟୁ ଗେଟ୍ ଦ ପଲିସି ଦ ଦ ବେନିଫିଟ୍ସ, ଷ୍ଟିଲ୍ ଦେ ଆର୍ ନଟ୍ ଆଭେଲିଂ ବିକଜ୍ ଅଫ୍ ଲ୍ୟାକ୍ ଅଫ୍ ଆୱାରନେସ୍। ସୋ ଦିସ୍ ଯାତ୍ରା ୱିଲ୍ ଷ୍ଟାର୍ଟ ଫ୍ରମ୍ ଡିଷ୍ଟ୍ରିକ୍ଟ ୱିଥ୍ ସିଗ୍ନିଫିକାଣ୍ଟ ଟ୍ରାଇବାଲ୍ ପପୁଲେସନ୍ ଇନିସିଆଲି ଆଣ୍ଡ ୱିଲ୍ କଭର୍ ଅଲ୍ ଡିଷ୍ଟ୍ରିକ୍ଟ ଏକ୍ରସ୍ କଣ୍ଟ୍ରି, ହେଲା। ତ ଏଥିରେ ତୁମେ ଆଉ ଗୋଟେ ଲେଖିପାରିବ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ, ଏଇଟା ବି ଲେଖିପାରିବ, ଏଇଟା ଏଥିରେ ନାହିଁ କିନ୍ତୁ ଲେଖିପାରିବ ତୁମେ। ଦେନ୍ ପିଏମ୍ ପିବିଡିଜି ମିଶନ, ମେନ୍ଲି ସେଇ ତୁମର ପିବିଡିଜି ମାନଙ୍କର କେମିତି ଡେଭଲପମେଣ୍ଟ ହେବ, ହେଲା। ତ ସେଥିପାଇଁ 24,000 କ୍ରୋର୍ ତୁମର ଦିଆହେଇଛି, ଆଉ ଏଥିରେ ମେନ୍ ଏମ୍ କ'ଣ ହେଲା, ପ୍ରୋଭାଇଡିଂ ବେସିକ୍ ଫାସିଲିଟିଜ୍ ଲାଇକ୍ ସେଫ୍ ହାଉସିଂ, କ୍ଲିନ୍ ଡ୍ରିଙ୍କିଂ ୱାଟର, ସାନିଟେସନ୍, ଏଜୁକେସନ୍, ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍, ବେଟର ଆକ୍ସେସ୍ ଟୁ ରୋଡ୍ସ ଇନ୍ ସେଟଲମେଣ୍ଟ ଫର୍ ବ୍ୟାକୱାର୍ଡ ସେଡ୍ୟୁଲ୍ ଟ୍ରାଇବ୍। ତ ୟାର ଏମ୍ ହେଉଛି ଏତିକି, ମେନ୍ଲି ତୁମର ମାନେ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପମେଣ୍ଟ, ହେଲ୍ଥ ନ୍ୟୁଟ୍ରିସନ୍, ଆଉ ତୁମର ଯାହା ବି ସାନିଟେସନ୍ ଡ୍ରିଙ୍କିଂ ୱାଟର ହେଲା ସେଇଟା ସବୁ ତୁମର ଦିଆହେବ। ଆଉ ତୁମେ ଏଇଟା କହିଲି ତୁମର ଏଇଟା ସବୁ କ'ଣ କ'ଣ ଅଛି, ଟ୍ରାଇଫେଡ୍ ଅଛି, ଡିଜିଟାଲ୍ ଟ୍ରାନ୍ସଫର୍ମେସନ୍ ଅଫ୍ ଟ୍ରାଇବାଲ୍ ସ୍କୁଲ୍ସ ଅଛି, ତୁମର ଡେଭଲପମେଣ୍ଟ ଅଫ୍ ପିବିଡିଜି ହେଇଗଲା, ହେଲା, ପ୍ରଧାନମନ୍ତ୍ରୀ ବନ୍ଧନ ଯୋଜନା ତୁମେ କହିଲି, ଏବେ ଏମ୍ ଜି ଏନ୍ ଆର୍ ଜି ଏ, ଓକେ, ସେଇଟା ବି ତୁମର ସେମାନଙ୍କୁ କେମିତି ଗୋଟେ ଇମ୍ପ୍ଲିମେଣ୍ଟ ଦିଆହେବ, ଓକେ। ତାପରେ ଏବେ ଆଉ କ'ଣ କ'ଣ ଷ୍ଟେପ୍ ନିଆହେଇଛି, ଜୋନାଲ୍ କଲଚରାଲ୍ ସେଣ୍ଟର, ଆଉ ତାର ମେନ୍ ଏମ୍ ହେଲା କ'ଣ ତୁମର, ମାନେ ଟ୍ରାଇବାଲ୍ ଯେଉଁ କଲଚର୍ ଅଛି ତାକୁ କେମିତି ପ୍ରମୋଟ୍ କରାହେବ, ଓକେ, ଫର୍ ଅର୍ଗାନାଇଜିଂ ଏ ୱାଇଡ୍ ରେଞ୍ଜ ଅଫ୍ କଲଚରାଲ୍ ଆକ୍ଟିଭିଟିଜ୍ ଆଣ୍ଡ ପ୍ରୋଗ୍ରାମ୍ସ ଏକ୍ରସ୍ ଦ ନେସନ୍ ଅନ୍ ରେଗୁଲାର ବେସିସ୍, ହୁଇଚ୍ ୱିଲ୍ ହେଲ୍ପ ଇନ୍ କନଜର୍ଭିଂ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଆଣ୍ଡ କଲଚର୍ ଏକ୍ରସ୍ ଦ କଣ୍ଟ୍ରି ଆଜ୍ ୱେଲ୍। କାହିଁକି ଏଇଠି ଯଦି ପୁରା ଇଣ୍ଟିଗ୍ରେସନ୍ ବି ହେଇଗଲା, ମନେକର ଟ୍ରାଇବାଲ୍ ପପୁଲେସନ୍ ଅର୍ ଟ୍ରାଇବାଲ୍ ସୋସାଇଟି ଇଜ୍ ନାଓ ଫୁଲି ଇଣ୍ଟିଗ୍ରେଟେଡ୍ ୱିଥ୍ ଦ ମିନ୍ସ ମେନ୍ ଷ୍ଟ୍ରିମ୍ ସୋସାଇଟି, ନାଓ ୟୁ ସି, ସୋ ଦେ ଆର୍ ନାଓ ପାର୍ଟ ଅଫ୍ ମେନ୍ ଷ୍ଟ୍ରିମ୍ ସୋସାଇଟି। ତ ତାଙ୍କର ଯେଉଁ ଇଣ୍ଡିଭିଜୁଆଲ୍ କଲଚର୍ ଥିଲା, ଇଣ୍ଡିଭିଜୁଆଲ୍ କଲଚର୍ ଥିଲା, ତାର ଆଉ ପ୍ରିଜର୍ଭେସନ୍ ହେଲା କି ନୋ। ତ ସେଥିପାଇଁ ତାଙ୍କର ଆକ୍ଚୁଆଲି ୱି ନିଡ୍ ଆସିମିଲେସନ୍, ୱି ନିଡ୍ ଦେ ହାଭ୍ ଟୁ କମ୍ ଫରୱାର୍ଡ, ୱି ନିଡ୍ ଦେୟାର ଡେଭଲପମେଣ୍ଟ, ବଟ୍ ଦେୟାର ପର୍ଟିକୁଲାର କଲଚର୍ ଦାଟ୍ ସୁଡ୍ ବି କନଜର୍ଭ, ଲାଇକ୍ ରେସ୍ପେକ୍ଟ ଫର୍ ନେଚର୍ ଅର୍ ଲିଭିଂ ୱିଥ୍ ନେଚର୍, ତାଙ୍କର ଯାହା ବି ଗୋଟେ ଡିଫରେଣ୍ଟ ୱେ ଅଫ୍ ଲାଇଫ୍ ଅଛି ତାକୁ ବି ଆମେ ବଞ୍ଚେଇବାର ଅଛି, ହେଲା। ଦେନ୍ ତୁମର ରିଜିନାଲ୍ ଫେଷ୍ଟିଭାଲ୍, ଏଇଟା ତୁମର କ'ଣ ଅଛି, ଅଣ୍ଡର ଦ ମିନିଷ୍ଟ୍ରି ଅଫ୍ କଲଚର୍ ସେଭେରାଲ୍ ରାଷ୍ଟ୍ରୀୟ ସଂସ୍କୃତି ମହୋତ୍ସବ ଆଣ୍ଡ ମିନିମମ୍ 42 ରିଜିନାଲ୍ ଫେଷ୍ଟିଭାଲ୍ସ ଆର୍ ଅର୍ଗାନାଇଜ୍ ଥ୍ରୁ ଜେଡ଼ସିସି ଏଭ୍ରି ଇୟର୍। ଟୁ ସପୋର୍ଟ ଦିଜ୍ ଆକ୍ଟିଭିଟିଜ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ୍ ଗ୍ରାଣ୍ଟ ଇନ୍ ଏଡ୍ ଟୁ ଦ ଜିସିସି। ଏଥିରେ ତୁମର କ'ଣ କ'ଣ ହେବ, ସେଇ ପ୍ରମୋସନ୍ ଅଫ୍ ଟ୍ରାଇବାଲ୍ ଲାଙ୍ଗୁଏଜେସ୍, ହେଲା, ପ୍ରିଜର୍ଭେସନ୍ ଟ୍ରାଇବାଲ୍ ଲାଙ୍ଗୁଏଜେସ୍ ଆଣ୍ଡ ପ୍ରମୋସନ୍ ଅଫ୍ ଟ୍ରାଇବାଲ୍ ଲିଟରେଚର୍, ତାଙ୍କର ବହି କେମିତି ଲେଖା ହେବ। ଦେନ୍ ତୁମର ଟ୍ରାଇବାଲ୍ ରିସର୍ଚ୍ଚ ଇନ୍ଫର୍ମେସନ୍, ଏଜୁକେସନ୍, କମ୍ୟୁନିକେସନ୍ ଆଉ ଇଭେଣ୍ଟ, ଦ୍ୟାଟ୍ ଇଜ୍ ଟ୍ରୁସ୍, TRUECE, ଟ୍ରୁ ସ୍କିମ୍, ହେଲା। ତାର ଏମ୍ କ'ଣ ଅଛି ତୁମର, ଟୁ ପ୍ରମୋଟ୍ ଟ୍ରାଇବାଲ୍ କଲଚର୍, କେମିତି ତା ଟ୍ରାଇବାଲ୍ କଲଚର୍ ଯଦି ପ୍ରମୋଟ୍ କରାହେବ ତାହେଲେ ତାଙ୍କ ଟ୍ରାଇବାଲ୍ କଲଚର୍ ଉପରେ ଲୋକମାନଙ୍କର ଆୱାରନେସ୍ ବଢ଼ାହେବ ଆଉ ସେମାନଙ୍କର ଆକ୍ଚୁଆଲି କଲଚର୍କୁ ବଞ୍ଚାଇ ପାରିବ, ଆଣ୍ଡ ଦେୟାର ଆର୍ଟିଫାକ୍ଟ, ସେମାନେ ଯାହା ବି ପ୍ରଡ୍ୟୁସ୍ କରୁଛନ୍ତି, ଦେୟାର କଷ୍ଟମ୍ସ, ଟ୍ରାଡିସନ୍ ଅଫ୍ ଦ ଟ୍ରାଇବାଲ୍ କମ୍ୟୁନିଟିଜ୍, ଏକଲବ୍ୟ ମଡ଼େଲ୍ ଅଫ୍ ଆଣ୍ଡ ମ୍ୟୁଜିୟମ୍ସ। ତ ଏଥିରେ ତୁମର କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ମଡ଼େଲ୍ ରେସିଡେନ୍ସିଆଲ୍ ସ୍କୁଲ୍ ମାନେ ତୁମର ତିଆରି କରିବ, ଯେଉଁଥିରେ ଟ୍ରାଇବାଲ୍ ପପୁଲେସନ୍ ମାନଙ୍କୁ ସେମାନଙ୍କୁ ଆକ୍ଚୁଆଲି ଠିକ୍ସେ ଏଜୁକେସନ୍ ଦିଆଯାଇପାରିବ, ଓକେ। ଦେନ୍ ଜନଜାତୀୟ ଗୌରବ ଦିବସ, ଦ୍ୟାଟ୍ ଇଜ୍ ଆକ୍ଚୁଆଲି ଡିସାଇଡେଡ଼୍ ଟୁ ସେଲିବ୍ରେଟ୍ 15 ନଭେମ୍ବର ଅଫ୍ ଏଭ୍ରି ଇୟର୍ ଆ ଜନଜାତୀୟ ଗୌରବ ଦିବସ ଟୁ ମାର୍କ ଦ ବର୍ଥ ଆନିଭର୍ସରି ଅଫ୍ ଟ୍ରାଇବାଲ୍ ଫ୍ରିଡମ୍ ଫାଇଟର୍ ବିର୍ସା ମୁଣ୍ଡା, ଓକେ। ଜନଜାତୀୟ ଗୌରବ ଦିବସ 15 ନଭେମ୍ବର, ହେଲା, ଟିକେ ମନେ ରଖିଥିବ, କାଳେ ଆଜି ଯାଇପାରିବ ୟୁପିଏସ୍ ଭଳି ଏକ୍ଜାମ୍ରେ।
ଦେନ୍ ନମସ୍ତେ ସ୍କିମ୍, ନମସ୍ତେ ସ୍କିମ୍ କ'ଣ ଅଛି ତମର ମେନଲି ତମର ଯେଉଁ ମାନେ କ'ଣ କହିଲ ସେଦିନ ତ ଯେଉଁ ପଢ଼ିଥିଲି ମ୍ୟାନୁଆଲ ସ୍କାଭେଞ୍ଜିଂ, ତାକୁ କେମିତି ମାନେ ଷ୍ଟପ୍ କରାହବ, ମ୍ୟାନ ଟୁ ଷ୍ଟପ୍ ମ୍ୟାନୁଆଲ ସ୍କାଭେଞ୍ଜିଂ। ଓକେ, ତାର ମେନ୍ ଏମ୍ ହେଲା ସେଇଟା। ସେତିକି ଏତିକି ଖାଲି ଖାଲି ଗୋଟେ ଗୋଟେ କ'ଣ କରିବ, ଯଦି ତୁମେ ଯେବେ ବି ପଢ଼ୁଛ ତୁମେ କ'ଣ କରିବ କି ତୁମେ ଲେଖିବ କେଉଁଟା କହିଲ ପଲିସି ଲେଖିବ, ଯାହା ବି ପ୍ରୋଗ୍ରାମ ହେଇଛି ତାର ଖାଲି ମେନ୍ ଏମ୍ କ'ଣ ଅଛି, ତ ସେତିକି ଲେଖିଦେଲ ନା, ତାପରେ ତୁମେ ଆଉ ସବୁ ଜିନିଷଟା ତୁମେ ଆକ୍ଚୁଆଲି ନିଜେ ବି ଆଡ଼୍ କରିପାରିବ, ଯାହା ପଢ଼ିଥିବ ତୁମର ମାଇଣ୍ଡରେ ଆସିବ, କିନ୍ତୁ କମ୍ ସେ କମ୍ ତୁମେ ଜାଣିଥିବ ଏଇ ଏମ୍ ମାନେ ଏଇ ପ୍ରୋଗ୍ରାମଟା କ'ଣ ପାଇଁ, ତାହେଲେ ତୁମେ ଆକ୍ଚୁଆଲି କୋଶ୍ଚିନ୍କୁ ତୁମେ ଠିକ୍ସେ କ୍ୟାଟର କରିପାରିବ। ଆଉ ତୁମର ଯେତେବେଳେ ପେପର ଟୁର କୋଶ୍ଚିନ୍ ଆସୁଛି ନା, ପେପର ଟୁ ହେଇଗଲା, ପେପର ଥ୍ରୀ ହେଇଗଲା, କିମ୍ବା ସୋସାଇଟିରେ ହେଇଗଲା, ନେଭର ହେଜିଟେଟ୍ ଟୁ ଆଡ୍ ପଲିସିସ୍ ଅର୍ ପ୍ରୋଗ୍ରାମ୍ସ। ଇଭେନ୍ ତୁମର ଏସ୍ସେରେ ବି ହେଇଗଲା, ଇଫ୍ ୟୁ ହାଭ୍ ଏ ସ୍କୋପ୍, ତା ମାନେ ହେଉଛି ତୁମର ଯଦି ପୁରା ଫିଲୋସଫିକାଲି ପଚାରିଥିବ ତୁମେ ସେଠି ଯାଇକି ତୁମର ସବୁ ପଲିସି ଆଡ୍ କରୁଥିବ, ନୋ, ତୁମର ଯଦି ସ୍କୋପ୍ ଥିବ ୟୁ ନେଭର ହେଜିଟେଟ୍ ଟୁ ଆଡ୍ ପଲିସିସ୍। ଯଦି ତୁମେ ପଲିସି ଲେଖିବ ତାମାନେ କ'ଣ ଜାଣିବ, ସେ ଭାବିବ କି ଆକ୍ଚୁଆଲି ଦିସ୍ ଫେଲୋ ଇଜ୍ ଆକ୍ଚୁଆଲି ୱେଲ୍ ଏୱାର୍ ଅଫ୍ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ସ, ଆଉ ସିଏ ତାର କରେଣ୍ଟ ଷ୍ଟାଟସ୍ ବି ଜାଣିଛି, ଲୋକମାନେ ସେଇ ସେକ୍ସନ୍ ପାଇଁ କ'ଣ କ'ଣ କରାହେଉଛି, ସେ ସେକ୍ସନ୍ରେ ଏବେ ଷ୍ଟାଟସ୍ କ'ଣ, ତ ସେଥିପାଇଁ ନେଭର ହେଜିଟେଟ୍ ଟୁ ଆଡ୍ ପଲିସିଜ୍ ଇନ୍ ୟୋର୍ ଆନ୍ସର। ତ ନମସ୍ତେ ସିମ୍, ତା ମାନେ କ'ଣ ତୁମର 2023-24 ଏରାଉଣ୍ଡ 100 କ୍ରୋର୍ ଇଜ୍ ଆଲୋକେଟେଡ୍ ଫର୍ ନ୍ୟାସନାଲ୍ ଆକ୍ସନ୍ ଫର୍ ମେକାନାଇଜ୍ ସାନିଟେସନ୍ ଇକୋସିଷ୍ଟମ୍, ହେଲା, ଇଜ୍ ଲୁକିଂ ଟୁ ଏନେବଲ୍ 100% ମେକାନିକାଲ୍ ଡିସ୍ଲଜିଂ ଅଫ୍ ସେପ୍ଟିକ୍ ଟ୍ୟାଙ୍କ୍ ଆଣ୍ଡ ସିଓର ଇନ୍ ଅଲ୍ ସିଟିଜ୍ ଆଣ୍ଡ ଟାଉନ୍। ତ ଏଥିରେ କ'ଣ ହେବ, ତୁମର ମେକାନିକାଲି ୱେରେ ସବୁ ସବୁ ମାନେ ଯେତିକି ଲାଟ୍ରିନ୍ ଅଛି, ଯେତିକି ତୁମର ମାନେ ଡ୍ରେନ୍ ଅଛି, ସବୁ ସଫା ହେବ, ଆଉ ମ୍ୟାନୁଆଲ୍ ସ୍କାଭେଞ୍ଜିଂ ହେବନି। ଓକେ, ସୋ ଦିସ୍ ଡେରୋଗେଟରୀ ଆକ୍ଟିଭିଟି କ୍ୟାନ୍ ବି ଷ୍ଟପ୍ ନମସ୍ତେ ସ୍କିମ୍ରେ। ଦ ପ୍ରୋସେସ୍ ଅଫ୍ ଏକ୍ସଟେଣ୍ଡିଂ ଦ ସ୍କିମ୍ ଟୁ ଅଲ୍ ୟୁଏଲ୍ବିଜ୍ ଅଫ୍ ଦ କଣ୍ଟ୍ରି ହାଜ୍ ବିନ୍ ଇନିସିଏଟେଡ୍, ଇଟ୍ ୱାଜ୍ ଲଞ୍ଚ ଇନ୍ 2022 ଆଜ୍ ଏ ସେଣ୍ଟ୍ରାଲ୍ ସେକ୍ଟର ସ୍କିମ୍, ତା ମାନେ ଅଲ୍ ଇଜ୍ ମନି ୱିଲ୍ ବି ସ୍ପେଣ୍ଡ ବାଇ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ। ତ ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ କିଛି କାମ ନାହିଁ, ସବୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହିଁ କାମ କରିବ। ଆଉ ଏଇଟା କାହା କାହା ମିନିଷ୍ଟ୍ରି ଭିତରେ, ଜଏଣ୍ଟଲି ବାଇ ଦ ମିନିଷ୍ଟ୍ରି ଅଫ୍ ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସ ଆଣ୍ଡ ମିନିଷ୍ଟ୍ରି ଅଫ୍ ସୋସିଆଲ୍ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ, କାହିଁକିନା ତୁମକୁ କହିଲି ମ୍ୟାନୁଆଲ୍ ସ୍କାଭେଞ୍ଜର, ହେଲା, ଆଉ ତୁମର ଏଠି କ'ଣ ହେଲା ତୁମର ୟୁଏଲ୍ବିରେ, ତ ସେଥିପାଇଁ ଦୁଇଟା ଯାକ ମିନିଷ୍ଟ୍ରି ତୁମର ମାନେ ଇନଭଲ୍ଭ ହେବାର ଅଛି। ଆଣ୍ଡ ଏମ୍ ଟୁ ଏରାଡିକେଟ୍ ଅନସେଫ୍ ସିଓର ଆଣ୍ଡ ସେପ୍ଟିଂ ଟ୍ୟାଙ୍କ୍ କ୍ଲିନିଂ ପ୍ରାକ୍ଟିସ୍, ଯେଉଁଟା ତୁମକୁ କୁହାଯାଏ ମ୍ୟାନୁଆଲ୍ ସ୍କାଭେଞ୍ଜିଂ, ତ ସେଇଟାକୁ ଆକ୍ଚୁଆଲି କେମିତି ଷ୍ଟପ୍ କରାହବ, ଦ୍ୟାଟ୍ ଇଜ୍ ଦ ମେନ୍ ଏମ୍ ଅଫ୍ ଦିସ୍ ପଲିସି। ତ ଆର ଅବଜେକ୍ଟିଭ୍ କ'ଣ କ'ଣ ଅଛି ତୁମର, ଜିରୋ ଫାଟାଲିଟିସ୍ ଇନ୍ ସାନିଟେସନ୍ ୱାର୍କ ଇନ୍ ଇଣ୍ଡିଆ, ଅଲ୍ ସାନିଟେସନ୍ ୱାର୍କ ଇଜ୍ ପରଫର୍ମ ବାଇ ଦ ସ୍କିଲ୍ଡ ୱାର୍କର, ନୋ ସାନିଟେସନ୍ ୱାର୍କ କମ୍ ଇନ୍ ଡାଇରେକ୍ଟ କଣ୍ଟାକ୍ଟ ୱିଥ୍ ଦ ହ୍ୟୁମାନ୍ ଫିକଲ୍ ମ୍ୟାଟର, ଦେନ୍ ସାନିଟେସନ୍ ୱାର୍କ ଆର୍ କଲେକ୍ଟିଭାଇଜ୍ ଇନ୍ ଟୁ ଏସ୍ଏଚ୍ଜିଜ୍ ଆଣ୍ଡ ଏମ୍ପାୱାର୍ ଟୁ ରନ୍ ସାନିଟେସନ୍ ଏଣ୍ଟରପ୍ରାଇଜେସ୍, ସେମାନଙ୍କୁ ଏସ୍ଏଚ୍ଜି ଦ୍ୱାରା ବି ସେମାନଙ୍କୁ ଏମ୍ପାୱାରମେଣ୍ଟ କରାହେବ। ଷ୍ଟ୍ରେଙ୍ଗଦେନିଂ ସୁପରଭାଇଜରି ଆଣ୍ଡ ମନିଟରିଂ ସିଷ୍ଟମ୍ ଆଟ୍ ଦ ନ୍ୟାସନାଲ୍, ଷ୍ଟେଟ୍ ଆଣ୍ଡ ଅର୍ବାନ୍ ଲୋକାଲ୍ ବଡିଜ୍ ଲେଭେଲ୍ ଟୁ ଏନ୍ସ୍ୟୋର୍ ଏନ୍ଫୋର୍ସମେଣ୍ଟ ଆଣ୍ଡ ମନିଟରିଂ ଅଫ୍ ଦ ସେଫ୍ ସାନିଟେସନ୍ ୱାର୍କ। ସୋ ଓଭରଅଲ୍ ତୁମକୁ ଏତିକି ମନେ ରଖ, ନମସ୍ତେ ସ୍କିମ୍ର ମେନ୍ ଏମ୍ ହେଲା ତୁମର ଟୁ ଷ୍ଟପ୍ ମ୍ୟାନୁଆଲ୍ ସ୍କାଭେଞ୍ଜିଂ ସ୍କାଭେଞ୍ଜିଂ ଦେନ୍ ଏମ୍ପାୱାରମେଣ୍ଟ ଅଫ୍ ମ୍ୟାନୁଆଲ୍ ସ୍କାଭେଞ୍ଜର, ଏମ୍ପାୱାରମେଣ୍ଟ ଅଫ୍ ମ୍ୟାନୁଆଲ୍ ସ୍କାଭେଞ୍ଜର, ଓକେ, ଦେନ୍ ମେକାନିକାଲ୍ କ୍ଲିନିଂ ଅଫ୍ ସେପ୍ଟିକ୍ ଟ୍ୟାଙ୍କ୍। ଏତିକି ମନେ ରଖ, ଦିସ୍ ୱିଲ୍ ବି ସଫିସିଏଣ୍ଟ ଟୁ ଆନ୍ସର୍ ଏନି କ୍ୱେଶ୍ଚନ୍ ଇଫ୍ ୟୁ ହାଭ୍ ରେଡ୍ ଇଟ୍ ଫୁଲି। ଦେନ୍ ଇନକ୍ରିଜ୍ ଆୱାରନେସ୍ ଏମଙ୍ଗ ସାନିଟେସନ୍ ସର୍ଭିସେସ୍ ସିକର ଟୁ ସିକ୍ ସର୍ଭିସେସ୍ ଫ୍ରମ୍ ରେଜିଷ୍ଟର୍ଡ ଆଣ୍ଡ ସ୍କିଲ୍ଡ ସାନିଟେସନ୍ ୱାର୍କର, ତା ମାନେ ଆଉ ସେ ହାତରେ କିଛି ସଫା କରିବେ, ଓକେ, ବିକଜ୍ ଦ୍ୟାଟ୍ ଇଜ୍ ଏ ଭେରି ମେନୁଆଲ୍ ୱାର୍କ ଆଣ୍ଡ ଦ୍ୟାଟ୍ ଇଜ୍ ଆକ୍ଚୁଆଲି ଏ ଥ୍ରେଟ୍ ଟୁ ଦ ଡିଗ୍ନିଟି ଅଫ୍ ଏ ପର୍ସନ୍। ସୋ ନମସ୍ତେ ଏନ୍ଏଫ୍ସିଏସ୍, ଆଇଡେଣ୍ଟିଫାଇଙ୍ଗ୍ ଦ ସିଓର ସେଫ୍ଟି ଟ୍ୟାଙ୍କ୍ସ ୱାର୍କର୍ସ, ଦେନ୍ ଅକ୍ୟୁପେସନାଲ୍ ଟ୍ରେନିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପିପି କିଟ୍, ଦେନ୍ ଆସିଷ୍ଟାନ୍ସ ଟୁ ସେଫ୍ଟି ଡିଭାଇସେସ୍ ଟୁ ସାନିଟେସନ୍ ରେସ୍ପନ୍ସ ୟୁନିଟ୍, ଏକ୍ସଟେଣ୍ଡିଂ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଟୁ ଆଇଡେଣ୍ଟିଫାଇଡ୍ SSW ଆଣ୍ଡ ଦେ ଆର୍ ଫ୍ୟାମିଲିଜ୍ ଅଣ୍ଡର ଦ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଦ ଆୟୁଷ୍ମାନ ଭାରତ।
ଦେନ୍ ଲାଇଭଲିହୁଡ଼ ଆସିଷ୍ଟାନ୍ସ ସେମାନଙ୍କୁ କେମିତି ମାନେ ସେଠୁ ବାହାର କରାଇକି ସେମାନଙ୍କୁ କେମିତି ମାନେ ଭଲ ଭଲ ଡିଗ୍ନିଫାଏଡ୍ ଲାଇଫ୍ ଦିଆହେବ। ଦ ଆକ୍ସନ୍ ପ୍ଲାନ୍ ୱିଲ୍ ପ୍ରମୋଟ୍ ମେକାନାଇଜେସନ୍ ଆଣ୍ଡ ଏଣ୍ଟରପ୍ରାଇଜେସ୍ ଡେଭଲପମେଣ୍ଟ ବାଇ ପ୍ରୋଭାଇଡିଂ ଫଣ୍ଡିଂ ସପୋର୍ଟ ଆଣ୍ଡ ସବସିଡିଜ୍ ଟୁ ସାନିଟେସନ୍ ୱାର୍କର୍ ଟୁ ପ୍ରକର ସାନିଟେସନ୍ ରିଲେଟେଡ୍ ଇକ୍ୱିପମେଣ୍ଟ। ସେମାନେ କେମିତି ଆମ ହାତରେ କାମ କରିବେ, ସେମାନେ ମେକାନିକାଲ୍ ପ୍ରୋସେସ୍ରେ କାମ କରିବେ। ଦେନ୍ ୟୁଜ୍ ଅଫ୍ IEEC ଦ୍ୟାଟ୍ ଇଜ୍ ଇନଫର୍ମେସନ୍ ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍ ଚ୍ୟାନେଲ୍ ଫର୍ କ୍ୟାମ୍ପେନିଂ ଦ୍ୟାଟ୍ ଇଜ୍ ଦ ୟୁଏଲ୍ବିଜ୍ ଆଣ୍ଡ ନ୍ୟାସନାଲ୍ ସଫାଇ କର୍ମଚାରୀ ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ୍, ତୁମେ ପଢ଼ିଥିଲି ଲାଷ୍ଟ କ୍ଲାସ୍ରେ, ଟୁ ସ୍ପ୍ରେଡ୍ ଆୱାରନେସ୍ ଏବାଉଟ୍ ଦ ଇଣ୍ଟରଭେନସନ୍ ଅଫ୍ ନମସ୍ତେ। ମାନେ ତାର ଯାହା ବି ଇଣ୍ଟେନସନ୍ ଅଛି, ଯାହା ବି ତାର ଗୋଲ୍ ଅଛି, ତାକୁ କେମିତି ଆଚିଭ୍ କରିବ, ତା ପାଇଁ ତୁମର ମେନ୍ଲି କିଏ କିଏ କାମ କରିବେ, ୟୁଏଲ୍ବିଜ୍ ଆଣ୍ଡ ନ୍ୟାସନାଲ୍ ସଫାଇ କର୍ମଚାରୀଜ୍ ଫାଇନାନ୍ସ ଡେଭଲପମେଣ୍ଟାଲ କର୍ପୋରେସନ୍। ସୋ ୟୋର୍ ଏସ୍ସି ପାର୍ଟ ଇଜ୍ ଓଭର୍, ବିକଜ୍ ଦିସ୍ ଇଜ୍ ସରି ଏସ୍ଟି ପାର୍ଟ ଇଜ୍ ଓଭର୍, ଦିସ୍ ଇଜ୍ ଭେରି ଲଙ୍ଗ୍ ଚାପ୍ଟର। ତାପରେ ଆମେ ଆସିବା OBC, ତାପରେ ଆସିବା ଆମେ ଅଲଗା ସବୁ ପାର୍ଟକୁ ଆସିବା।